निर्विशेषा शून्यवादी पाश्चात्यदेशकारिणी जन निराकर निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। हे कृष्ण करुणा सिंधु दीनबंधु जगत्पते गोपेशा गोपिका कांत राधा कांत नमस्तुते सप्त कांचन गौरांगी राधे वृंदावनेश्वरी वृषभान सुतदेवी प्रणमामि हरि प्रिय वंशा कल्प तरुभ्य कृपा सिंधु पतितानां पापनेभ्य वैष्णवेभ्य नमो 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 महापदन्याय कृष्ण प्रेम प्रदायते कृष्णाय कृष्ण चैतन्यने गौरवपिते नमो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम हरे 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 कृष्ण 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 हरे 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 राम राम हरे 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 कृष्ण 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 हरे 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 राम हरे राम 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 हरे हरे। जय निराशाय नित्याय परमात्मने बलभद्र सुभद्रा जगन्नाथाय ते नमः। हे कृष्ण करुणा सिंधु दीनबंधु जगत्पते गोपेश गोपिकाकांत राधा कांत नमस्ते सप्त कांचन गौरांगी राधे वृंदावनेश्वरी वृषभान सुतदेवी प्रणमामि हरि प्रिय वंशा कल्प तरुभ्य कृपा सिंधुभ्य पतितानां पापनेभ्य वैष्णवेभ्य नमो नमः। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण। भक्त सज्जन मंडली आज परम मंगलमय दिवस रे किथिरे मंगलमय श्रावण मास पूर्णिमा रे स्वयं कृष्णंकर रूपांतरित रूप मूल संकर्षण बलराम कृष्ण सहित बचन पड़े कृष्ण सहित धरावतरण लाभ सही बलराम धरावतम से मंगलम चित्र स्मरण लीला स्मरण जीव पक्षे केवल जो अत्यंत उपादेयता नुहे चरम कल्याणकार परम कल्याणकार जहां किसी आम आमर संभावना अच्छी ये दुर्दशाग्रस्त अवस्था उधारे ता केवल बलराम कृपा कृष्ण तो वृंदावन छाड़ी कड़े जाते ना जिते बड़े से आसती धाम
ଦେବତାଙ୍କର ପୂର୍ଣ୍ଣ ପରମ ସ୍ୱରୂପ ଶକ୍ତି ପରମ ଚରମ ପ୍ରେଷୀ ଚରମ ପରମ ଆଦର ପୂଜାରୀ ରାଧାରାଣୀ ବୃନ୍ଦାବନ ଧାମ ସହିତ ଆସନ୍ତି। କିନ୍ତୁ ବୃନ୍ଦାବନରେ ପ୍ରବେଶ କରିବାର ଅଧିକାର କେତେଜଣଙ୍କର? ବାହ୍ୟତା ଆମେ ବୃନ୍ଦାବନ ଯାଉଛେ ଟ୍ରେନ୍ ଟିକେଟ୍ କରି ମନ୍ତ୍ରଣାଳୟ, କିନ୍ତୁ ଧାମକୁ ଆମେ ଦେଖିପାରୁନି ବାବା, ଧାମକୁ ଆମେ ଦେଖିପାରୁନି। ଗୋଟେ ଆର ବହିତା ଆମେ ସେ ପଳାଞ୍ଚଳ ଆମେ ପଥର ଦର୍ଶନ କରୁଛେ, ମାଟି ଦର୍ଶନ କରୁଛେ, କିନ୍ତୁ ଧାମ ଦର୍ଶନ କରିପାରୁନି ରେ ବାବା। ତା ଏକାଙ୍କ ସତ୍ୟ ଏ ବିଷୟରେ ଆମେ ଗୋଟେ କଥା କହିଥିଲୁ, ଧାମ ଦର୍ଶନ କରିବାକୁ ହେଲେ ଆମକୁ କଳ୍ମସ ମୁକ୍ତ ହେବାକୁ ପଡିବ, ନହେଲେ ଆମେ ଜଗନ୍ନାଥ ପୁରୀ ଧାମ ରହୁଛୁ କିନ୍ତୁ ଧାମ ଦର୍ଶନ ହେଉଛି କି ହଉନି ରେ ବାବା। ଆମେ ଗୋଟେ ଇତିହାସର କଥା କହୁଛୁ, ପୂର୍ବରୁ ପୂର୍ବ କ୍ଲାସ ମାନଙ୍କରେ ଗୁରୁଦେବ ଏଇଟା ଆମକୁ କହୁଥିଲେ ପ୍ରବଚନରେ, ଅତି ଚମତ୍କାର ବାର୍ତ୍ତା କଣ ନା, ମୋଗଲ ସମ୍ରାଟ ମାନଙ୍କ ଭିତରେ ଆକବର ଟିକେ ଥିଲେ ଉଦାର ହେବା, ସେ ରାଜପୁତ୍ର ମାନଙ୍କୁ ବିବାହ ହୋଇଥିଲେ, ବୀର ମହତାଙ୍କ ଥିଲେ ପ୍ରଧାନମନ୍ତ୍ରୀ, ସିଏ ସେ ଉଦାର ହେବେ, ସେ ବୀର ସେ ଦିନ ଇଲାଇ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ସବୁ ଧର୍ମର ସାର। ସିଏ କୌଣସି କାରଣରୁ ସନାତନ ଗୋସ୍ୱାମୀଙ୍କ ଚରଣାର ବିନ୍ଦ ପ୍ରତି ତାଙ୍କର ଅହୋ ଭାଗ୍ୟ ଥିଲା, ସେ ବିଭକ୍ତି ପ୍ରକାର ଏବଂ ତାଙ୍କୁ ହୃଦୟରେ ଗ୍ରହଣ କରି ତାଙ୍କୁ ଗୁରୁ ଭାବରେ ସ୍ୱୀକାର ତାଙ୍କର ଅହିତ। ଥରେ ତାଙ୍କର ମନେ ହେଲା, ମୁଁ ତ ଗୁରୁଦେବ ଦିନ ସେବା କରିନି, ମୋ ଜୀବନ ତ ବିଫଳ ହେଇଗଲା, ତେଣୁକରି କିନ୍ତୁ ଆରେ ବାଦଶାହ ସେ ଭାବ ବି ଅଛି, ଯଦି ଉଦାର ଚେତା କିନ୍ତୁ ବାଦଶାହ ସେ ଭାବ ଅଛି, ଅନିକା ଅଛି, ଆରେ ଗୁରୁଙ୍କ ସେବା ଏଇଟା ଗୋଟେ ରକମ ବିଲ୍ଡର୍ ସେଲ୍ ମାନେ ଗୋଟେ ବିଚିତ୍ର ଅବସ୍ଥା, ଏଟାକୁ ମିଶ୍ର ଭକ୍ତି ଗୌଣ ମିଶ୍ର ଭକ୍ତି କୁହାଯିବ, ଦେବତା ମାନଙ୍କ କ୍ଷେତ୍ରରେ ତାଙ୍କର ମିଶ୍ର ଭକ୍ତି ଟିକେ ଉଚ୍ଚ ସ୍ୱପାନ ଏଠି ଗୌଣ ମିଶ୍ର ଭକ୍ତି, ସିଏ ସେଠି କ'ଣ କଲେ ନା କହିଲେ ଗୁରୁଦେବ ପାଖକୁ ଯାଅ, ନିଜେ ଗୁରୁଦେବ ପାଖକୁ ଆସିକି ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ଏବଂ କ'ଣ ସେବା ଭିକ୍ଷା କରିବା ନ କରିକିରି ସିଏ ପଠେଇଦେବେ, ଯା ଗୁରୁଦେବ ପଚାର ମୋ ପାଇଁ କ'ଣ ସେବା ଅଛି। ସନାତନ ଗୋସ୍ୱାମୀ ତ ସାଧାରଣ କେହି ନୁହେଁ, ଲବ ମଳସ ମଞ୍ଜୁରୀ କୃଷ୍ଣଙ୍କର ନିତ୍ୟ ମଞ୍ଜୁରୀ ସଖୀ ମଞ୍ଜୁରୀଙ୍କ ଭିତରୁ ଅନ୍ୟତମ, ଯିଏକି ଗୌରଲୀଳାରେ ଆସିଥିଲେ ସନାତନ ଗୋସ୍ୱାମୀ, ସେ ପ୍ରଥମେ ଚାକର ମଲ୍ଲିକ ନା କ'ଣ ତାଙ୍କ ନାଁ ଥିଲା ମଞ୍ଜୁରୀ ଚାକର ମଲ୍ଲିକ ଥିଲା, ମାନେ ତାଙ୍କୁ ବଙ୍ଗଳାର ନବାବ ଜବରଦସ୍ତ ଧର୍ମାନ୍ତରେ ମୁସଲମାନ କରାଯାଇଥିଲା, କିନ୍ତୁ କର୍ଣ୍ଣାଟକର ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ ମୂଳତଃ, ଏବଂ ପରେ ସେ ପୁଣି ଜାଣିଲେ ଗଲା ସବୁ କିଛି ପାଗଳ ଜିନିଷ ଥିଲେ, ପୁଣି ମହାପ୍ରଭୁଙ୍କର ଆସିବାର ସନ୍ଦେଶ ପାଇ ତାଙ୍କ ଜନ୍ମ ବିନ୍ଦରେ ମହାପ୍ରଭୁଙ୍କ ପ୍ରଦତ୍ତ ନାମ ହେଲା ସନାତନ ଗୋସ୍ୱାମୀ। ସେଇ ସନାତନ ଗୋସ୍ୱାମୀ କେଉଁ ପ୍ରସଙ୍ଗ ଆମେ କହୁଛୁ ସନ୍ଦର୍ଶନ କଥା ଆଗୁଅ ସନାତନ ଗୋସ୍ୱାମୀ ଯେତେବେଳେ ଜାଣିଲେ ଆଗୁଅଙ୍କର ଚିନ୍ତାଧାରା, ସେ ତାଙ୍କର ଜଣେ କର୍ମଚାରୀକୁ ପଠେଇଛନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ, କାରଣ ଆକବରଙ୍କ ଗୁରୁ ତ ସାଧାରଣ କର୍ମଚାରୀ ପଠେଇଲେ କିରାଣୀ ସାରି ନ ପଠେଇ ସେକ୍ରେଟେରୀ ପଠେଇଛନ୍ତି, କିନ୍ତୁ ଆମେ କାମ କରୁଛି କହିଲେ କ'ଣ ସେବା ଅଛି ସନାତନ ଗୋସ୍ୱାମୀ କହିଲେ ଯେ ଆକବରକୁ କହିଦିଅ ରାଧା କୁଣ୍ଡରେ ଯେତେ ସବୁ ପାହାଚ ଲାଗିଛି ଗୋଟେ ପଥର ଖସି ପଡ଼ିଛି ଲଗେଇଲା, ଇଆ ସେତେବେଳେ କହିଲା ସେତେବେଳେ ଆକବର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଇଏ ଗୋଟେ ବଡ଼ କହିଲେ ଆରେ ମୋଗଲ ବାଧା
ସେ ଚାହିଁଲେ ସୁନାର ଛାଉଣି କରିଦେବ ଗୁରୁଦେବ ତାର ଗୋଟେ ପଥର ଖାଲି ଖସପଟିକି ଯୋଗେଇ କହୁଛନ୍ତି ରାଧାକୁଣ୍ଡରେ ସେବା ଅଛି ଯା କର ବୋଲି କହିଲେ ସେ କର୍ମଚାରୀ ଆସି ଦେଖିପାରିବେ ଖାଲି ଗୋଟିଏ ପଥର ଖସି ପଡ଼ିଛି ଏବେ ତାଙ୍କର ହେଇକି ଅଭିଜ୍ଞାନ ଭାବିଲେ କର୍ମଚାରୀ ବୋଧେ ଠିକ ଭାବରେ କଥାଟା ବୁଝିଲି ଆଉ ଜଣେ ଉଚ୍ଚ ବେତନଭୋଗୀ ରାଜ କର୍ମଚାରୀଙ୍କୁ ସେ ପଠେଇବେ ସନାତନ ଗୋସ୍ୱାମୀ କହିଲେ କଣ କହିଲେ ମୁଁ ରିଜେକ୍ଟ ମଧ୍ୟ ଆଗ ପଛେ କହୁଛି ଗୁରୁଦେବ ତମ ପ୍ରଭୁଜନ କହିଲେ କିନ୍ତୁ ଧରିନେ ଯେ ଏହା କହିଲେ ଭାବଟା ତ ଏକା କହିଲେ କଣ ଆଗ ତମ ଚାଲା ହେଇଗଲାଣି କହିଲି ବା ରାଧାକୃଷ୍ଣ ସେବା ଅଛି ତା କର୍ମଚାରୀ କହିଲା ଗୋଟେ ପଥର ସିଏ ତ ଯାଇକି ଆକବରଙ୍କୁ ଗୋଟା ରିପୋର୍ଟ କଲା ତାଙ୍କୁ ଭାରି ଅପମାନ ହେଲା ମୋର ଅଧସ୍ତନ କର୍ମଚାରୀ ପାଖରେ ମୋତେ କାଲା ବୋଲି କହିଲେ ତାପରେ ସେନାପତିଙ୍କୁ ପଠେଇଲା ସେନାପତି ବି ଦେଖିକିରି ଦାଦାସନ ଦେଖିଲା ଖଣ୍ଡିଏ ପଥର ଖସି ପଡ଼ିଛି ସିଏ ବି ଯାଇ ସେଇ କଥା କହିଲେ ତ ସେ ଆହୁରି ସାକ୍ଷର ଲେଖିଲେ ସନାତନ ଗୋସ୍ୱାମୀ କହିଲେ ସେନାପତି ଜଣଙ୍କର ଆକବରଙ୍କ ଉଦ୍ଦେଶ୍ୟରେ ଇଏ ଆହୁରି ଅପମାନ ତ ଭୋଗ କଲେ ଆଡ଼େ ଅଛନ୍ତି ବାସା ଆହୁରି ଅପମାନ ତ ଭୋଗ କଲେ କଣ କଲେ ସେଠୁ ବୀରବଳଙ୍କୁ ପଠେଇଲେ ତାଙ୍କ ପ୍ରଧାନମନ୍ତ୍ରୀ ରାଜପୁତ ସନ୍ତାନ ସିଏ ଆସି ଦେଖିଲେ ସେ ଗୋଟିଏ କଥା ଏଥର ଆହୁରି ସାକ୍ଷାତ କହିଲେ କାରଣ ମୋର କଣ ଇଞ୍ଜେକ୍ଟ କହିଲେ ମନେ ପଡ଼ୁ ତମେ ସେ ଆହୁରି ସାକ୍ଷାତ କହିଲେ ଫଳରେ ସିଏ ଏଥର ଉତ୍ତେଜିତ କରିବେ କାରଣ ଅହମିକା ଅଛି ମୋଗ ବାପା କହିଲେ ମୁଁ ନିଜେ ଯିବି ନିଜେ ଆସିଲେ ଗୁରୁଦେବଙ୍କ ପାଖ କିନ୍ତୁ ଗୁରୁଦେବଙ୍କ ପାଖ ଭକ୍ତ କେଉଁ ଭାବରେ ଆସେ ନା ଆତ୍ମସମର୍ପଣ ଭାବରେ ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ ସେଇ କାଳେ କୃଷ୍ଣ ବାବୁ କରେ ଆତ୍ମସମର୍ପଣ ତାଙ୍କ ଅନୁଯାୟୀ ସମ୍ମାନ ଦେଉଛନ୍ତି କିନ୍ତୁ କହିଲେ ଗୁରୁଦେବ ସମସ୍ତ ଯାଇ ଦେଖିବା କରିଛନ୍ତି ଖାଲି ଖଣ୍ଡେ ପଥର ଅଛି ନାରେ ଗୋଟେ ଅନ୍ଧଟେ ବି ବୁଝନ୍ତି ସେଟା ଶୁଣିଲା ପରେ ତାଙ୍କର ଅଧସ୍ତନ କର୍ମଚାରୀ ମାନେ ଅଛନ୍ତି ସେ ଉତ୍ତେଜିତ ହିଁ ପଡ଼ିଲେ କିନ୍ତୁ ଗୁରୁଦେବ କିଛି କହିଲେନି କଣ କହିବେ ଅପରାଧ ହେଇଯିବ ସେ ଯେ ନିଜେ ଦେଖି ଆସୁ ପୁଣି ରିପୋର୍ଟ ଦେବେ କହୁଛନ୍ତି ଖଣ୍ଡିଏ ପଥର ଖସି ଆଉ ତୋର ଠିକ ନାରେ ତୁ ଖାଲି ଅନ୍ଧ ନୁହେଁ ତୁ ଗୋଟେ ମହାମୁର୍ଖ ପୁଣି ଫେରିଟା ପୁଣି ତାଙ୍କ ପାଗନା କଣ କରିଥିଲେ ସେତେବେଳେ ହଠାତ୍ ତାଙ୍କର କିନ୍ତୁ ଭାବାନ୍ତର କାମ ଆତ୍ମ ସେ କହିଲେ ଗୁରୁଜନଙ୍କର ବ୍ୟବହାରଟା ଅସ୍ୱାଭାବିକ କ'ଣ ହେଉଛି ଏଟା ସ୍ୱାଭାବିକ ଆ ମାଧ୍ୟମରେ ସେ କିଛି ସନ୍ଦେଶ ଦେବା ଚାହୁଁଛି ଆମେ କହିଲେ ବିଦ୍ରୋହୀ ଯାନ ଗୁରୁଜନମନ୍ତ୍ରୀ କହିଲେ ଏ ବିଦ୍ରୋହୀ ଯାନ କିନ୍ତୁ ସେ ବିଦ୍ରୋହୀ ହେଉଛି ଯେମିତି ବିଶ୍ୱାମିତ୍ର ଭାବାନ୍ତର ହୋଇଥିଲା ବୈଶିଷ୍ଟଙ୍କ ଆକର୍ଷଣ ଭାବାନ୍ତର କୋ ଅଜ୍ଞାତ ସ୍ୱୀକୃତି ଯୋଗୁଁ ବହୁ ସାଧୁ ସନ୍ତର ସେବା ପ୍ରଚାର ଫଳସ୍ୱରୂପ ତାଙ୍କର ଭାବାନ୍ତର ହେଲା ଯେମିତି ଭାବାନ୍ତର ହେଲା ତାଙ୍କ ହୃଦୟରେ ହେଲା ହୃଦୟ ଜାଣିପାରିଲେ ସନାତନ ଗୋସ୍ୱାମୀ କହିଲା ଆକବରା ତୁ ଏଥର କୃପା ନେଇକି ଯା ରାଧାକୁଣ୍ଡ ଦର୍ଶନ କରିବ ଆକବର ଯାଇ ଯେମିତି ରାଧାକୁଣ୍ଡରେ ପହଞ୍ଚନ୍ତି ଦେଖିଲା ବେଳକୁ ସବୁଗୁଡା ଚିନ୍ତାମଣି କର୍ତ୍ତ ହେଉଛି ମାନେ ଚିହ୍ନ ଧାମ ଚିଦାନନ୍ଦ ଧାମର ରତ୍ନ ଭୂମି ଚିନ୍ତାମଣି ସି କହିଲା ଆରେ ବାବା ଗୋଟାଏ ମୋଗଲ ଇଏ କଣ ଗୋଟିଏ ମୋଗଲ ବାସା ହେଲେ ବି ସବୁ ସମ୍ପତ୍ତି ଛଡ଼ କଲେନି ୟାର ଗୋଟେ ଧୂଳି କ୍ଷେତ୍ରରେ ସମାନ ହେବନି ଏ କଥା କହିବାର ତାତ୍ପର୍ଯ୍ୟ ଉପଯୁକ୍ତ ଭାବରେ ସେ ଯେତେବେଳେ ଆସିଲେ ଫେରି ଆସିଲେ ସେତେବେଳେ ଗୁରୁଙ୍କ କୃପାରୁ ଧାମକୁ ଦର୍ଶନ କଲେ ନହେଲେ ଆମେ ତ ବାଗିପଦ ଧରିଥିଲେ କଣ ଧାମ ଦେଖୁଛେ ଆମେ ଧାମ ଦେଖୁଛେ ଦଣ୍ଡ ମହିଳା ଧାମ ଏଇଟା ପରମ ଧାମ ପରମ ପାବନ ଧାମ ଆମେ କଣ ଧାମ ଦେଖୁଛେ ଆମେ ଗୋଡ଼ି ମାଟି ବାଗି ଦେଖୁଛେ କାହିଁକି ଆମ ମାନସିକତା ଆମର ହୃଦୟର ଅନ୍ତର୍ଭାବନା ପଥରେ ବହୁତ କଣ୍ଟକ ଲାଗି ରହିଛି ଭୌତିକ ଅଭିଳାଷ ମାନ ଅଭିମାନ ଆମର ଗୋଟେ ନିଶ
ଉତ୍ସର୍ଗପର ବଡ଼ ତମ ଗୋଟେ ଭାଇ ସିଏ ଅଭିମାନ କହିଲା ଗୁରୁଦେବ ମୁଁ ତାପ କରିବି କିନ୍ତୁ ତାପ ପଡ଼ିଛି ବୋଲି ଗୁରୁଦେବ ସିଏ ସବୁଠୁ ବେଶୀ ସାକ୍ରିଫାଇସ୍ ହେଇଛ କହିଲା ମୁଁ ତାପ କରିବି କିରେ ତୋ ଭିତରେ ମୋ କେମିତି ଆସିଲା ତୁ ଏତେ ସାକ୍ରିଫାଇସ୍ ନେଇଛ ତୁରକି ନିଜକୁ ଦଗ୍ଧ କରିଦେଉଛୁ ତୁ ତା ପାଖିଛନ୍ତି କାହିଁକି ନା ମୋର ତାର ଫିଲିଂ ଆସିବାର ସେ ଏମିତି ମେଣ୍ଟାଲିଟି ଦେଖୁଛି ଏମିତି ତାର କିରେ ଏଇ ତ ପ୍ରତି ପଛରେ କଣ୍ଟକ ଏଇ ତ ଶୁଦ୍ଧ ଭାବ ପଛରେ କଣ୍ଟକ ଯେଉଁଥିପାଇଁ ଧାମ ଦର୍ଶନ ହେଇପାରୁ ଯେତେବେଳେ ଏସବୁ ବିଚାରିତ ହେଇଗଲା ବିଚଳିତ ହେଇଗଲା ସେତେବେଳେ ଧାମ ଦର୍ଶନ ଆଗ ରାଧାକୃଷ୍ଣ ଦର୍ଶନ ରାଧାକୃଷ୍ଣ ହେଉଛି ଶ୍ରେଷ୍ଠ ଧାମ ପରମ ଶ୍ରେଷ୍ଠ ଧାମ ସେ ରକମ ବଳରାମଙ୍କର କୃପା ଦର୍ଶନ ହେଲେ କେହି ଧାମ ଦର୍ଶନ କରିପାରିବେନି କେହି ଭଗବତ ଦର୍ଶନ କରିପାରିବେ କେହି ସ୍ୱ ଦର୍ଶନ କରିପାରିବେନି କିଛି କରିବେ କାହିଁକି ନା କୃଷ୍ଣ ଧାମ ଛାଡି କୁଆଡ଼େ ଆସନ୍ତି କୃଷ୍ଣ ବୃନ୍ଦାବନ ଛାଡି କୁଆଡ଼େ ଆସନ୍ତି ଗୋଟିଏ ପାଦରେ ସେ ଯାଆନ୍ତି ସେଠି ତାଙ୍କ ସବୁବେଳେ ବ୍ରଜବଧୂଗଣଙ୍କ ସହିତ ଗୋପବାଳକ ମାନଙ୍କ ସହିତ ଯଶୋମତୀ ମା ନନ୍ଦ ବାବାଙ୍କ ସହିତ ସବୁବେଳେ ଲୀଳା ଲାଗିଥାଏ ତାଙ୍କ ଭୋଗ ଇଚ୍ଛା ସହିତ ଲୀଳା କରିଥାଏ ସେ ଯେତେବେଳେ ସେ ଧାମ ପରିକ ସହିତ କିନ୍ତୁ ବଳରାମ କୃଷ୍ଣଙ୍କର ଦ୍ୱିତୀୟ ରୂପ ବଳରାମ ତାଙ୍କର ଚିତ୍ ବଳର କୃପାରୁ ସବୁ ପ୍ରକାଶିତ ହୁଏ ମୁକ୍ତ ଜୀବଗଣ ଚିଦାନନ୍ଦମୟ ଧାମ ଦର୍ଶନ କରନ୍ତି ସେ ଯେଉଁ ଅହେତୁକି ଆନନ୍ଦମୟ ଭାବ ତାକୁ କଳ୍ପନା କରିବ ଶିହରଣ ହେଇଯିବ ଅନ୍ତ ହୃଦୟରେ ଉଦ୍ବେଳନ ହେଇଯିବ ଏ ଶରୀରରେ କେହି ରହିପାରିବେ ନାହିଁ ସେ ଆନନ୍ଦର ବିନ୍ଦୁର ସ୍ପର୍ଶରେ ସେଥିପାଇଁ ଶାସ୍ତ୍ର କହିଲେ ଅପ୍ରାକୃତ କୃଷ୍ଣ ପ୍ରେମ ଜୈଥେ ଜାମ୍ବନଧା ହେମ ଏନା ପ୍ରେମ ନୃଲୋକେ ନ ହଏ ଯଦି ରହେ ତାର ଯୁଗ ନ ହୁଏ କବୁ ବିୟୋଗ ବିୟୋଗ ହେଲେ କେହୁ ନା ଝିଅ ଏଇ ବଳରାମଙ୍କର କୃପା ବଳରେ ଆମେ ନିଜର ପରିଚୟ ଜାଣିଛୁ ନହେଲେ ଆମେ ନିସ୍ତେଜ ଭାବରେ ପଡ଼ି ରହିଥିଲୁ ଯଦିଓ ଆମେ ଅମୃତମୟ ତତ୍ତ୍ୱ ଶୁଣନ୍ତୁ ସର୍ବେ ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର କିନ୍ତୁ ଆମେ ଅମୃତମୟ ତତ୍ତ୍ୱରେ କାରଣ ପରମ ଅମୃତମୟ ତତ୍ତ୍ୱ ପରମାଷ୍ଟମ ତତ୍ତ୍ୱ ଭଗବାନଙ୍କର ଅନୁସହିତ ଆମେ ମଧ୍ୟ ଅମୃତମୟ ତତ୍ତ୍ୱ ହେଲେ ମଧ୍ୟ ମୃତବତ୍ ମଲା ପରି ଜ୍ଞାନୀ ଅବସ୍ଥାରେ ପଡ଼ୁଛୁ କେବଳ ବଳରାମଙ୍କର କୃପାରୁ ଆମେ ଜ୍ଞାନୀର ଫଳୁ ବଳରାମଙ୍କ କୃପାରୁ ହିଁ ଆମେ ଚଳମାନ ହେଉଛୁ ବଳରାମଙ୍କ କୃପାରୁ ହିଁ ଆମେ ଚିନ୍ତା କରୁଛୁ ବଳରାମଙ୍କ କୃପାରୁ ହିଁ ଆମେ ଶ୍ରବଣ କରୁଛୁ ବଳରାମଙ୍କ କୃପାରୁ ହିଁ ଆମେ ମନନ କରୁଛୁ ବଳରାମଙ୍କ କୃପାରୁ ହିଁ ଆମେ ବିଚାର କରୁଛୁ ସେହି ବଳରାମଙ୍କ ସ୍ଥିତି କୁହାଲା ନାୟବାଦ ବଳହୀନ ନ ଲଭ୍ୟ ବଳରାମଙ୍କ କୃପା ବିନା ଆମେ ଯେତେ ତଥାଗତ ମେଧାବୀ ହେଉନା କାହିଁ ନୋବେଲ ଅରିଏଟ ସେଇଟା ହିଁ ବଳରାମଙ୍କ କଥା ଆମେ ଜାଣିପାରିବା ନାହିଁ କିଛି ବୁଝିପାରିବା ବହୁତ ପ୍ରବଚନ ଶ୍ରବଣ କର ବହୁତ ପ୍ରବଚନ ଦିଅ କିନ୍ତୁ ସବୁ ହେଇଯିବ ବାହ୍ୟ ସବୁ ବାହ୍ୟ ହା ବିତୁ ସବୁ ହେଇଯିବ ବାହ୍ୟ ନାହିଁ ମାତ୍ର ବଳହୀନ ଆମେ ଯେଉଁ ଦେଖୁଛେ ପରମାତ୍ମା ରୂପରେ ଆମ ଅନ୍ତରରେ ଅଧିଷ୍ଠାନ କରି ଆମକୁ ଜୀବନମୟ ଆମେ ତ ଜୀବନମୟ ତ ଆମକୁ ଆକ୍ଟିଭେଟ୍ କରୁଛନ୍ତି ସକ୍ରିୟ କରୁଛନ୍ତି କିଏ ସେ ପରମାତ୍ମା ବଳରାମଙ୍କର ଏକ୍ସପାନ୍ସନ୍ ବିସ୍ତାର କୃଷ୍ଣ ବଳରାମଙ୍କୁ ଆସେ ନ ସେ କୃଷ୍ଣ ପରମାତ୍ମା ରୂପ ରହୁଛନ୍ତି ଏପରି ଏଇଟା ଠିକ୍ ବଳରାମ ପ୍ରତ୍ୟକ୍ଷ ଭାବରେ ପରମାତ୍ମା ମଧ୍ୟ ସେଇଟା ସେ କରିଛି ତତ୍ତ୍ୱରେ ନ ବୁଝିଲେ ନ ବୁଝିଲେ ବିଭ୍ରାଟ ଆସିବେ ଭଲ ଗୋଟେ ଉଦାହରଣ ଆମ ବାବାଜୀ ମହାରାଜ ରାଧାରାଣୀଙ୍କର ଶାଢ଼ୀରେ ଗୋଟେ ଭ୍ରମର ଆସି ବସିଗଲା ରାଧାରାଣୀ କହିଲେ ଏ ଭ୍ରମର ଯା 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 ତୁମ କାୟା ପବିତ୍ର ଦେଖ
ଯାହା ସେ ପ୍ରେମୀ ଠାକୁର କୃଷ୍ଣଚନ୍ଦ୍ର ସେ ଶ୍ୟାମସୁନ୍ଦର ପାଖକୁ ଚାଲିଥିଲେ, ସେ ଲଙ୍କଡ ଇଏ ପାଖକୁ ଚାଲିଥିଲେ, ମୋ କାହିଁ କାହିଁ ଭବିଷ୍ୟତ କରିବି, ହେଲା ତମ ଶ୍ୟାମସୁନ୍ଦର ତମ ପ୍ରଭୁ ଏଡ଼େ ନିଷ୍ଠୁର ଏ ସୁବର୍ଣ୍ଣଖା ନାରୀ ଜନ୍ମ ପାଇଥିଲା ଅବଳା ଜନ୍ମ, ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ରୂପ ଦେଖିକି ତାଙ୍କ ଭିତରେ ଉଦ୍ବେଳନ ଶୁଖିଲା, ସିଏ ପତି ରୂପେ ପାଇବାକୁ ଚାହିଁଲା, ସେଥିପାଇଁ ସେ ତାଙ୍କ ନାକ କାନ କାଟିଦେଲେ ଏଡ଼େ ନିଷ୍ଠୁର। ଯଦି ଆମେ ବାହ୍ୟ ବିକାରରେ ବିଚାର କରିବା ତାହେଲେ ଦେହ ଭଲ ଅଛ ଆଉ କୁଞ୍ଜ ଭିତରେ ଆସି ଯଦି ଆମେ ବାହ୍ୟ ବିଚାର କରିବା ଆଧ୍ୟ ବିଚାର କିରି ସୁପର୍ଣ୍ଣେଶଙ୍କର ନାକ କାନ ତ ରାମଜୀ କାଟିନାହାନ୍ତି, କାଢ଼ିଛନ୍ତି ଭ୍ରାତା ଲକ୍ଷ୍ମଣ, ପୁଣି ରାମଜୀ ସେ ତାଙ୍କର ଅଂଶ କେଶବ ଦୂତ ରାମଚନ୍ଦ୍ର, ପୁଣି ରାଧାରାଣୀ ଏମିତି କଣ କହୁଛନ୍ତି, ରାଧାରାଣୀ ବୋଧେ କୃଷ୍ଣ ଚିନ୍ତା କରି କରି ଚିନ୍ତା ଜ୍ୱରରେ ସେ ଆଲୋଚନ କହି ପକାଉଛନ୍ତି ଆମେ ଆଧ୍ୟାତ୍ମିକ ବିଚାର ଏହା ବିଚାର କରିବା, କିନ୍ତୁ ଆରେ ବାବା ସେ ଗୋଟିଏ ସ୍ୱରୂପ, କୃଷ୍ଣ ହିଁ ରାମ ରୂପ, ତାହେଲେ ପୂର୍ବରୁ କହିଛୁ ସ୍ୱୟଂ ରୂପ ଏବଂ ସ୍ୱରୂପ, ତାଙ୍କ ନିଜ ରୂପ ରାମ ରୂପ, ତାଙ୍କ ନିଜ ରୂପ କୃଷ୍ଣ, କିନ୍ତୁ ତାଙ୍କ ସ୍ୱୟଂ ରୂପ ଅରିଜିନାଲ ରୂପ ହେଉଛି ଦୁର୍ବିଜୟ ଧାରୀ କୃଷ୍ଣ ରୂପ। ତେଣୁ କୃଷ୍ଣ ଆମ ଭିତରେ ପରମାତ୍ମା ରୂପରେ ରହୁଛନ୍ତି, ତା ଯେପରି ଠିକ ବଳରାମ ପ୍ରତ୍ୟକ୍ଷ ଭାବରେ ପରମାତ୍ମା ରୂପ ରହୁଛନ୍ତି ତା ମଧ୍ୟ ସେଠି ସେଇଭଳି ଠିକ, ଆମେ ବଳରାମ ନିଜକୁ ବିସ୍ତାରିତ କରୁଛନ୍ତି କୃଷ୍ଣ, ସେ ନିଜେ କୃଷ୍ଣଙ୍କର ଦୃଶ୍ୟ ରୂପ ହେଇକି ସୁଧା କୃଷ୍ଣଙ୍କ ସେବକ ବୋଲି ଅଭିମାନ କରନ୍ତି, କୃଷ୍ଣ ଦାସ ଅଭିମାନେ ଜ୍ଞାନନ୍ଦ ସିନ୍ଧୁ କୋଟି ବ୍ରହ୍ମାନନ୍ଦ ନୁହେଁ ତା ସମେକ ବିନ୍ଦୁ, ସାଧୁ ବାକ୍ୟରେ ଶାସ୍ତ୍ରକାର ମାନେ ତୁଳନା କଲେ ବୁଝିବା ତୁଳନା କଲେ ଏ ପାର୍ଥିବ ଆନନ୍ଦ ଯଦି ଗୋଟେ ସାଗର ସଦୃଶ୍ୟ ହୁଏ, ସ୍ୱର୍ଗୀୟ ଆନନ୍ଦର ଗୋଟିଏ ବିନ୍ଦୁ ସହିତ ତା ତୁଳନୀୟ, ସ୍ୱର୍ଗୀୟ ଆନନ୍ଦ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ତପ ଲୋକର ଆନନ୍ଦର ଗୋଟେ କୂପ ବା ପୁଷ୍କରଣୀ ସହିତ ତା ତୁଳନୀୟ, ତପ ଲୋକର ଆନନ୍ଦ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ମହର ଲୋକର ଆନନ୍ଦ ମହର ଲୋକର ଆନନ୍ଦ ଗୋଟେ ହ୍ରଦ ସହିତ ତା ତୁଳନୀୟ, ଯେମିତି ଜୀବିକା ହ୍ରଦ ହ୍ରଦ ସହିତ ତା ତୁଳନୀୟ, ମହର ଲୋକର ଆନନ୍ଦ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ଜନ ଲୋକର ଆନନ୍ଦ ଗୋଟେ ନଦୀ ସହିତ ତା ତୁଳନୀୟ, ଜନ ଲୋକର ଆନନ୍ଦ ଯଦି ଗୋଟେ ସାଗର ସ୍ୱରୂପ ହୁଏ ତାହେଲେ ବ୍ରହ୍ମ ଲୋକ ସତ୍ୟ ଲୋକ ଶ୍ରେଷ୍ଠ ଲୋକ ଯିବା ବୋଧ ତାର ଆନନ୍ଦ ଗୋଟେ ମହାନଦୀ, ମାନେ ଯେମିତି ଗଙ୍ଗା ଯମୁନା ମହାନଦୀ ବ୍ରହ୍ମପୁତ୍ର ସେଇଭଳି ନଦୀ ସହିତ ତୁଳନୀୟ, ଏପର୍ଯ୍ୟନ୍ତ ତୁଳନୀୟ କମ୍ପାରେସନ୍ କିନ୍ତୁ ଅନନ୍ତ କୋଟି ବ୍ରହ୍ମ ଲୋକର ଆନନ୍ଦ ଯଦି ଅନନ୍ତ ମହାସାଗର ସୁଶ୍ରେଷ୍ଠ ହୁଏ ସିଏ ବ୍ରହ୍ମାନନ୍ଦ ଅନୁଭୂତିର ଗୋଟେ ବିନ୍ଦୁ ସହିତ ତୁଳନୀୟ ନୁହେଁ, ବ୍ରହ୍ମାନନ୍ଦ ମାନେ ଭଗବାନ ପରମ୍ପରମ ରୂପରେ ଚାରିଆଡ଼େ ବିରାଟ ପରମାତ୍ମା ରୂପରେ ସମସ୍ତଙ୍କ ଅନ୍ତରେ ଅନ୍ତର୍ଯ୍ୟାମୀ ପରମାତ୍ମାଙ୍କର ଅଧିଷ୍ଠାନ କରିଛନ୍ତି, ମୂଳ ସ୍ୱରୂପ ସଚିତ ଆନନ୍ଦ ନନ୍ଦ ନନ୍ଦନ ଭକ୍ତି ବଦନ ସୁନ୍ଦର ଗିରିଧାରୀ ଆଦିକନ୍ଦ ପରମାନନ୍ଦ ସତ୍ତା ରୂପ କେବଳ ଆନନ୍ଦ କର, ସେଟା ହେଉଛି ଭଗବାନଙ୍କ ଭଗବତାର ପୂର୍ଣ୍ଣତମ ପ୍ରକାଶ, ସେଇଟା ଆମ ଜୀବନ ଲକ୍ଷ୍ୟ। ସେଥିପାଇଁ ଭଗବାନଙ୍କୁ ଆମ ସମ୍ମୁଖରେ ପ୍ରକାଶ କରୁଛନ୍ତି କି ସ୍ୱୟଂ ଭଗବାନ ବଳରାମ ରୂପରେ, ତାଙ୍କ ସେବକ ଅଭିମାନ କରି ସେ ଦଶ ପ୍ରକାର ଭଗବାନଙ୍କର ସେବା କରନ୍ତି କୃଷ୍ଣଙ୍କର, ତାଙ୍କର ଆସନ ତାଙ୍କର ତକିଆ ତାଙ୍କର ଛତ୍ରୀ ତାଙ୍କର କଠୋଉ ତାଙ୍କର ଚାମର ଇତ୍ୟାଦି ଦଶ ରକମର ସିଏ କୃଷ୍ଣଙ୍କର ସେବା କରନ୍ତି, ଏବଂ ସିଏ ତାଙ୍କ ନାଁ ହେଉଛି ମୂଳ ସଂକର୍ଷଣ। ସିଏ କଣ କରନ୍ତି ନା କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ ସିଏ ଆସି ପ୍ରଥମେ କୃଷ୍ଣଙ୍କର ଆବିର୍ଭାବ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ, ଯେମିତି ଆମେ କର୍ଷଣ କରୁ ଭୂମିକୁ
ତା ଦେହରେ ସବୁ ଅନାବନା ଇଏ ବାଳୁଙ୍ଗା ସବୁ କାଢ଼ିଦେଇ ତା ପରେ ପରେ ଧାନ ତଳି ପକେଇଲେ ସେ ଗଛ ହବ। ସେଇଭଳି ସିଏ ଆସି ହୃଦୟ ଯେଉଁମାନେ ସେମିତି ପ୍ରେମୀ ଭକ୍ତ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ବା ସମର୍ପିତା ତାଙ୍କ ହୃଦୟରେ ସେ ପ୍ରଥମେ ପ୍ରବେଶ କର। ବଳରାମ ସେଇଭଳିଆ ଶ୍ରୀ କୃଷ୍ଣ ତାଙ୍କ ପରିବେଶ ସୃଷ୍ଟି କଲେ। କୃଷ୍ଣ ସେଠି ତାଙ୍କର ଅନ୍ତରଣ ଶକ୍ତି ଯୋଗମାୟାକୁ ନିର୍ଦ୍ଦେଶ ଦେଲେ ଯେ ଏଇ ଯୋଗମାୟା ବର୍ତ୍ତମାନ ତୁମେ ଯାଅ ଦେବକୀଙ୍କ ଗର୍ଭରେ ମୂଳ ସଂକର୍ଷଣ ବଳରାମ ଅଛନ୍ତି ତାଙ୍କୁ ସେଠୁ ଆକର୍ଷଣ କରି ଆଣି ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ। ଯୋଗମାୟା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ସେୟା କଲେ ଦେବକୀଙ୍କ ଗର୍ଭରୁ ଆଣି ସପ୍ତମ ଗର୍ଭକୁ ଆଣି ସଂସ୍ଥାପିତ କଲେ ରୋହିଣୀଙ୍କ ଗର୍ଭରେ। ରୋହିଣୀ ଥିଲେ ନନ୍ଦାଳୟରେ ବୃନ୍ଦାବନ ବ୍ରଜରେ ସେଠି ଆଗରୁ ଗୋକୁଳରେ ବଳରାମ ନିଜକୁ ପ୍ରକାଶିତ କରିଥିଲେ ମାନେ ଏ ତତ୍ତ୍ୱକୁ ବୁଝିପାରିଲେନି ନା ସାଧାରଣ ଶବ୍ଦ ତାଙ୍କର ବୈଭବ ପ୍ରକାଶ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ରୂପ ସହିତ ତାଙ୍କର ପୂର୍ଣ୍ଣତମ ମୂଳ ସବୁ ଅବତାରିତ ଉଚ୍ଚ ସ୍ୱୟଂ ବଳରାମ ସହିତ ସିଏ ସମ୍ମିଳିତ ହେଲେ। ତାପରେ ସିଏ ରୋହିଣୀ ନନ୍ଦନ ଭାବରେ ଦେବକୀ ନନ୍ଦନ ଭାବରେ ସେ ମଥୁରାରେ ଏବଂ ଦ୍ୱାରକାରେ ଥାନ୍ତି କିନ୍ତୁ ରୋହିଣୀ ନନ୍ଦନ ଭାବରେ ବ୍ରଜରେ ସେ ନିଜକୁ ପ୍ରକାଶ କରିଛନ୍ତି ପୂର୍ଣ୍ଣତମ। ଯେପରି କୃଷ୍ଣ ହେଲେ ପୂର୍ଣ୍ଣତତ୍ଵ, ଦ୍ୱାରକାରେ ଏବଂ ସେ କଥା ପଚାରୁଥିଲୁ ଦ୍ୱାରକାରେ ବିଜ୍ଞାନ ଦ୍ୱାରକାରେ ଏବଂ ମଥୁରାରେ ନାଇଁ ଦ୍ୱାରକାରେ କୃଷ୍ଣଙ୍କର ଯେଉଁ ପ୍ରକାଶ ଆହୁରି ପୂର୍ଣ୍ଣ ପ୍ରକାଶ, ମଥୁରାରେ ଯେଉଁ ପ୍ରକାଶ ଆହୁରି ପୂର୍ଣ୍ଣତର, ଆଉ ବ୍ରଜରେ ଯେଉଁ ପ୍ରକାଶ ହେଉଛି ପୂର୍ଣ୍ଣତମ ମାଧୁର୍ଯ୍ୟ କରିବା। ସେଥିପାଇଁ ବାବାଜୀ ମା ଭଲ ଭାବେ ବ୍ୟାଖ୍ୟା କରନ୍ତି ଆମର ମଧୁସୂଦନ ସ୍ୱରୂପ ଯିଏକି ଜୀବଗୋସ୍ୱାମୀଙ୍କର ଶିକ୍ଷା ଗୁରୁ, ସିଏ କହୁଥିଲେ ମୁଁ ଏତେ ଜପ କରୁଛୁ ମେରା ଭାଇ ବସ୍, ମୁଁ ଏତେ ଶାସ୍ତ୍ର ଅଧ୍ୟୟନ କଲି, ଏତେ କଥା କୀର୍ତ୍ତନ କଲି, ଏତେ ହରିକଥା ସ୍ମରଣ କଲି, କିନ୍ତୁ ଗୋଟିଏ ସିଦ୍ଧାନ୍ତରେ ମୁଁ କଥା ଉପନୀତ ହେଲି ଯେ ଗଜେନ୍ଦ୍ର ନନ୍ଦନ ଦୁବିଧ ମୂରଧାରୀ କୃଷ୍ଣାସ୍ପର କିମତ ହେ ବ୍ରଜେନ୍ଦ୍ର ନନ୍ଦନ ଦୁବିଧ ମୂରଧାରୀ କୃଷ୍ଣଙ୍କୁ ଆଉ କିଛି ତତ୍ତ୍ୱ ଅଛି ବୁଝା କି ସବୁ ତୁମ ପରମୋତ୍ତମ ଯୋଉଟା ଗୀତାରେ କହିଲେ କୃଷ୍ଣ କହିଲେ। ସେଇଭଳି ଯେତେବେଳେ ଦେବକୀଙ୍କ ଗର୍ଭକୁ ଗର୍ଭରୁ ନାରାୟଣଙ୍କ ରୂପରେ ଭଗବାନ ବାସୁଦେବ ଯେତେବେଳେ ଗଲେ ବାଟରେ ଅକ୍ରୁର ଜଗିଥିଲେ ତାଙ୍କୁ କହିଲେ ରେ କିନ୍ତୁ ଅସ୍ପଦା କଂସର ଆସନକୁ କଂସର ଶାସନକୁ ଶିଖେଇଲେ ଭୟ ନାହିଁ। ଯେତେବେଳେ ଇଏ କହିଲି ଜାଣିଛ ଅକ୍ରୁର ପରମ ଭକ୍ତ ସେ ନିଜ ପଛରେ ଅକ୍ରୁର କଣ କେଲେ ସୂର୍ଯ୍ୟରେ କଲୁ ଭଗବାନ ଦେଖା ତ ଶଙ୍କ ଚକ୍ର ଶଙ୍କ ଚକ୍ର ଯୋଦା ପଦ୍ମଧାରୀ ବାସୁଦେବ ଯେତେବେଳେ ଗଲେ ସେଠି ଦେବକୀ ଏବଂ ଯଶୋଦାଙ୍କ କୋଳରେ ଆସିଯାଇଥିଲେ ପୂର୍ଣ୍ଣତମ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦ ତାଙ୍କ ସହିତ ମିଶିଲେ ମାନେ ସେ ନିଜେ ଧରନ୍ତୁ ଉଦାହରଣ ଭୌତିକ ଉଦାହରଣ ବୁଝିପାରିବା ଭୌତିକ ଉଦାହରଣ ତ ପର୍ଯ୍ୟାପ୍ତ ବୁଝିବା ପାଇଁ ତଥାପି କହିବା ଧର ସର୍ଦ୍ଦାର ମନମୋହନ ସିଂ ହେଉଛନ୍ତି ପ୍ରଧାନ ଧର ସର୍ଦ୍ଦାର ମନମୋହନ ସିଂ ମଧ୍ୟ ହେଉଛନ୍ତି ସୂଚନା ଲୋକ ସମ୍ପର୍କ ଜନ୍ମ
ସର୍ଦ୍ଦାର ମନମୋହନ ସିଂ ହେଉଛନ୍ତି କୃଷି ମନ୍ତ୍ରୀ, ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ହିସାବରେ ତାଙ୍କର କ୍ଷମତା ସୀମିତ, କିନ୍ତୁ ସେ ଗୋଟିଏ ଲୋକ ସର୍ଦ୍ଦାର ମନମୋହନ ସିଂ କୃଷି ମନ୍ତ୍ରୀ ଭାବରେ ତାଙ୍କର କ୍ଷମତା, ସେ କୃଷି ବିଷୟକ ବିଷୟରେ ଆବଦ୍ଧ, କିନ୍ତୁ ସେ ଗୋଟିଏ ଲୋକ କରିଥିଲେ, ସେ ଗୋଟିଏ ଲୋକ ସର୍ଦ୍ଦାର ମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ଅଖଣ୍ଡ କ୍ଷମତା, ପୁରା କ୍ୟାବିନେଟ୍ ତାଙ୍କ ଅଣ୍ଡରେ, ମନ ଇଚ୍ଛା ଯାହା ଚାହିଁବେ ବଦଳେଇ ପାରିବେ, ଇଏ କରିବେ ସେ କରିବେ, ସେରକମ ସେଇ କୃଷ୍ଣ ହିଁ ଦରକାରୀ କୃଷ୍ଣ ପୂର୍ଣ୍ଣ କୃଷ୍ଣ, ମଥୁରେଶ କୃଷ୍ଣ ପୂର୍ଣ୍ଣତର କୃଷ୍ଣ, ଏବଂ ବ୍ରଜେନ୍ଦ୍ରନନ୍ଦନ କୃଷ୍ଣ ପୂର୍ଣ୍ଣତମ କୃଷ୍ଣ, ସେଇଭଳି ବଳରାମ ନିଜେ କୃଷ୍ଣ ବଳରାମ ରୂପ ଧାରଣ କରିଥିଲେ, କରିଥିଲେ ତାଙ୍କର ସେବା କରିବା ଉଦ୍ୟମ କରନ୍ତି। ଆମେ ଯେଉଁ ଉଦାହରଣ ଦେଉଥିଲୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ବ୍ରହ୍ମ ଲୋକର ଆନନ୍ଦ ଯଦି ଗୋଟେ ସାଗର ସ୍ୱରୂପ ହବ, କୃଷ୍ଣଙ୍କର ବ୍ରହ୍ମାଣ୍ଡ ମାନେ ଯାହା ତତ୍ତ୍ୱବିତ୍ ମାନେ କୁହନ୍ତି ବଦନ୍ତି ତତ୍ତ୍ୱବିତ୍ ବିଦତ୍ତତ୍ୱ ଦ୍ୱୟମ୍ ଗମେତି ପରମାତ୍ମେତି ଭଗବାନ ଇତି ଶବ୍ଦ ତେ, ସେଇ ଅଦ୍ୱୟ ପରମ ସତ୍ୟଙ୍କୁ ଦିବ୍ୟଦ୍ରଷ୍ଟା ମାନେ ତିନି ପ୍ରକାର ସମ୍ବୋଧିତ କର, କ'ଣ ନା ସର୍ବବ୍ୟାପୀ ପରମ ବ୍ରହ୍ମ ଏବଂ ସର୍ବାନ୍ତର୍ଯ୍ୟାମୀ ପରମାତ୍ମା ଏବଂ ସଚ୍ଚିଦାନନ୍ଦମୟ ପରମ ପୁରୁଷ ଭଗବାନ, ସର୍ବବ୍ୟାପୀ ପରମ ବ୍ରହ୍ମ ଗୁରୁଦେବ ଆମର ଚମତ୍କାର ଭାବେ ବ୍ୟାଖ୍ୟା କରନ୍ତି, ସର୍ବବ୍ୟାପୀ ପରମ ବ୍ରହ୍ମ ଏବଂ ସର୍ବାନ୍ତର୍ଯ୍ୟାମୀ ପରମାତ୍ମା ହେଉଛି ଭଗବାନଙ୍କର ଭଗବତ ଆଂଶିକ ପ୍ରକାଶ, ତା ପୂର୍ଣ୍ଣତର ପ୍ରକାଶ ହେଉଛି ସଚ୍ଚିଦାନନ୍ଦମୟ ଦିବ୍ୟ ଅପ୍ରାକୃତ ପରମାତ୍ମା ସେହିଭଳି ବଳରାମ। ଏବଂ ଯେପରି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାନେ ବ୍ରହ୍ମ ଲୋକର ଆନନ୍ଦ ଅନନ୍ତ ସାଗର ସେ କୃଷ୍ଣଙ୍କର ବ୍ରହ୍ମାନନ୍ଦ ଅନୁଭୂତିବା ପରମ ଗୋଟେ ବିନ୍ଦୁ ସହିତ ତୁଳନୀୟ ନୁହେଁ, କିନ୍ତୁ କୃଷ୍ଣ ପ୍ରେମ ଏତେ ମାଧୁର୍ଯ୍ୟ ନୁହେଁ ଯେ କୁହାଗଲା ମଦନ ମୋହନ ନିଜେ ତାଙ୍କର ଇଷ୍ଟ ତାଙ୍କୁ କହିକି ଲେଖେଇଲେ ଏଇଟା କୃଷ୍ଣଦାସ ସ୍ୱାମୀଙ୍କୁ ଯେ କୃଷ୍ଣଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ କୋଟି ବ୍ରହ୍ମାନନ୍ଦ ନୁହେଁ ତାର ସ୍ୱାମୀ କୁହନ୍ତୁ, କୃଷ୍ଣଦାସ ଅଭିମାନେ ଯେଉଁ ଚରମ ପରମ ଆନନ୍ଦ କୃଷ୍ଣଙ୍କର ପରମ୍ଭ୍ରମ ସ୍ୱରୂପର ଅନୁଭୂତିରେ କିରେ ମୁଁ ମନରେ ଭାବୁଥିଲି ସମସ୍ତଙ୍କୁ ପଚାରିଥିଲି ତାର ଗୋଟିଏ ବିନ୍ଦୁ ସହିତ ମଧ୍ୟ କୁହନି ତାର ଗୋଟିଏ ବିନ୍ଦୁ ସହିତ କଣ କରୁ, ସେ ରକମ ବଳରାମ ସ୍ୱୟଂ କୃଷ୍ଣ ତାଙ୍କ ଭିତରେ ପାର୍ଥକ୍ୟ କେବଳ ବର୍ଣ୍ଣ, କୃଷ୍ଣ ହେଉଛନ୍ତି ମାଧୁର୍ଯ୍ୟ କରିବା ଏବଂ ଇଏ ହେଉଛନ୍ତି ଗୋରା ଆଉ ଶୁଭ୍ର ବୋଲି କେତେ ଶ୍ରୀ କୃଷ୍ଣଙ୍କ ଆସିବା ପୂର୍ବରୁ ଆସନ୍ତି, ନିଜେ ସ୍ୱୟଂ କୃଷ୍ଣଙ୍କର ରୂପାନ୍ତରିତ ରୂପ ହେବେ ନା କୃଷ୍ଣଙ୍କ ପାଖରେ ନିଜକୁ ସେବକ ବୋଲି ଅଭିମାନ କରନ୍ତି। ଆମେ ଯାହା କହିଲୁ ଛତ୍ରୀ ରୂପରେ ତକିଆ ରୂପରେ ଆସନ ରୂପରେ କଠ ରୂପରେ ଚାମର ରୂପରେ ଦଶ ପ୍ରକାର ସେ କୃଷ୍ଣଙ୍କର ସେବା କରେ, ଏବଂ ସେ ପ୍ରଥମେ ଆସି ପରିଶ୍ରମ କରିକି ଯେମିତି ବାଳୁଙ୍ଗାକୁ ଚଢ଼ିକି ଜମିକୁ ଉପଯୁକ୍ତ କରାଯାଏ ଧାନ ରୋଇବା ପାଇଁ, ସେହିଭଳି ପରିବେଶ ସୃଷ୍ଟି କରନ୍ତି କୃଷ୍ଣଙ୍କର ଆଗମନ, କୃଷ୍ଣ ତାଙ୍କର ସ୍ୱରୂପରେ ଆବିର୍ଭୂତ ହୁଅନ୍ତି ଦେବକୀ ଗର୍ଭରେ, କିନ୍ତୁ ବସୁଦେବଙ୍କ ଦ୍ୱାରା ଯାଇ ବ୍ରଜେନ୍ଦ୍ରନନ୍ଦନ ଭାବେ ସେ ପୂର୍ଣ୍ଣତମ ଭାବରେ ଥାନ୍ତି, ଇଏ ଯାଇ ସେଠି ମିଶିଆ ମାନେ କୃଷ୍ଣ ହିଁ କୃଷ୍ଣ ପୂର୍ଣ୍ଣତମ ବ୍ରଜେନ୍ଦ୍ରନନ୍ଦନ ସେହିଭଳି ବଳରାମ ଦେବକୀ ନନ୍ଦନ ଭିତରେ ତାଙ୍କର ଆଂଶିକ ପ୍ରକାଶ, ସେ ବଳରାମସ୍ତର ପ୍ରକାଶ, ଏବଂ ବଳରାମ କୃଷ୍ଣ ଯେତେବେଳେ ଯୋଗମାୟାଙ୍କୁ ନିର୍ଦ୍ଦେଶ ଦେବେ ତୁମେ ଯାଇ ଦେବକୀଙ୍କ ଗର୍ଭରୁ ବଳରାମଙ୍କୁ ଆକର୍ଷଣ କରି ରୋହିଣୀଙ୍କ ଗର୍ଭରେ ସେଥିରେ
ସେତେବେଳେ ଗୋକୁଳରେ ଥିଲେ ଉପସ୍ଥିତ ରୋହିଣୀ ନନ୍ଦନ ଭାବରେ। ଏଗୁଡ଼ା ସବୁ ମାନେ ଅଚିନ୍ତ ତତ୍ତ୍ୱ ଅଯୋନି ସମ୍ଭୂତ, ଏଇଟା ମାନେ ଆମେ ଆମ ଜଡ଼ ଇନ୍ଦ୍ରିୟରେ ବୁଝିପାରିବା ନାହିଁ। ତାପରେ ସେ ପୂର୍ଣ୍ଣତମ ପ୍ରକାଶରେ ସେଠି ଗୋକୁଳରେ ଇଏ ତାଙ୍କ ସମିତି ତେଣୁ ରୋହିଣୀ ନନ୍ଦନ ବଳରାମଙ୍କୁ ଆମେ ଜଣେ ଜୟ ରୋହିଣୀ ନନ୍ଦନ ବଳରାମ କି ଦେବକୀ ନନ୍ଦନ ବଳରାମ କି ପରମତତ୍ତ୍ୱ ବଳରାମ କି ସେଇ ବଳରାମଙ୍କର କୃପା ବଳ ବିନା ଆମର ଗତିମୁକ୍ତି ନାହିଁ। ଗତିମୁକ୍ତି ନାହିଁ ରେ ଭାଇ, ଗତିମୁକ୍ତି ନାହିଁ ପାଇନି, ଗତିମୁକ୍ତି ନାହିଁ ସେଇ ବଳରାମ ନିତ୍ୟାନନ୍ଦ ରୂପରେ ଆସ ଗୌରବ ବ୍ରଜେନ୍ଦ୍ର ନନ୍ଦନ ଯାଇ ସଚିସୁତା ହେଲା ପାଇଁ ବଳରାମ ହୋଇଲେ ନିତାଇ। ଇଏ ବ୍ରଜନନ୍ଦନ କୃଷ୍ଣ, ସିଏ ସଚିନନ୍ଦନ ଗୌରହରି ରୂପରେ ଆସିଥିଲେ ଏବଂ ତାଙ୍କର ଶାଶ୍ୱତ ଅଂଶ ନିବିଡ଼ତମ ଅନ୍ତରଙ୍ଗତମ ବଳରାମ ଆସିଥିଲେ ନିତ୍ୟାନନ୍ଦ ରାମ। ତେଣୁ ନିତ୍ୟାନନ୍ଦ ବନ୍ଦନା, ବଳରାମଙ୍କ ବନ୍ଦନା ଏଗାର କାମ, ଆମ ଛୁଆଟା ପାଇଲାନି ବଳରାମଙ୍କର ବନ୍ଦନା, ତେଣୁକରି ଆମେ ନିତ୍ୟାନନ୍ଦ ବନ୍ଦନା କହୁଛୁ ସେଇ ବଳରାମଙ୍କ ପାଇଁ ତା ଉଦ୍ଦେଶ୍ୟ। ଆରେ ନିତାଇ ପଦ କମଳ କୋଟି ଚନ୍ଦ୍ର ସୂଚି ତଲ ଜଗତ ଜୁଡ଼ା ନିତାଇ ଦିନ ଭାଇ ରାଧା କୃଷ୍ଣ ପାଇତେ ନାଇ ଜୁଡ଼ କରି ଧର ନିତାଇ ଜୀବକୁ କରାଏ ଗାଧା ବିଦ୍ୟା କରିଲେ ବାଧ୍ୟ ଯିବ ଶରୀର ପାଳିତ ବାଧ୍ୟ ହେଉଛି ମାୟାଗ୍ରସ୍ତ ହେଉଛି, କିନ୍ତୁ ଆକୁ ଆମେ ସତ୍ୟ ବୋଲି ମାନୁଛୁ ଏଇଟା କ୍ଷଣଭଙ୍ଗର ସତ୍ୟ, କିନ୍ତୁ ଶାଶ୍ୱତ ସତ୍ୟ ନୁହେଁ, କିନ୍ତୁ ସତ୍ୟକୁ ଆମେ ଆଡ଼ି ଦେଉଛୁ। ଅସତ୍ୟରେ ସତ୍ୟ ଅସତ୍ୟରେ ସତ୍ୟ କରି ମାନି ଅହଙ୍କାରେ ନିତାଇ ପାଦ ପାତ ଚରଣ
ଚାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ କୃପାବଳ ବିନା ଆମେ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ, ଚିନ୍ତା କରିପାରିବା ନାହିଁ, କଥା କହିପାରିବା ନାହିଁ। ଯୋଉ ବାଗ୍ମୀ ଶକ୍ତି ଆମେ ଯାହା କହୁଛେ, ବଳରାମ ଅନନ୍ତ ରୂପରେ ଅନନ୍ତ ମୁଖରେ ସର୍ବଦା ଅନନ୍ତ କାଳରେ କୃଷ୍ଣଙ୍କର ଗୁଣକୀର୍ତ୍ତନ କରୁଥାନ୍ତି। ଏସବୁ ବାଗ୍ମୀତାର ସିଏ ହେଉଛନ୍ତି ଉତ୍ସ, ତାଙ୍କଠାରୁ ସବୁ ଆସୁଛି। ଆମେ ଦୃଷ୍ଟି ପାଉଛେ କାହିଁକି ନା ବଳରାମ ହେଲେ ମୂଳ ଗୁରୁତତ୍ଵ। ଓମ ଅଜ୍ଞାନ ତିମିରା ନୃତ୍ୟ ଜ୍ଞାନଞ୍ଜନ ଶଳାକୟା ଚକ୍ଷୁରୁ ନୃତମ ଜ୍ଞାନ ତସ୍ପୈ ଶ୍ରୀ ଗୁରୁରେ ନମଃ। ଆମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି ଯେ ଗୁରୁଦେବ ଶ୍ରୀ ବଳରାମଙ୍କର, ବଳରାମ ନିତ୍ୟାନନ୍ଦଙ୍କର ବିସ୍ତାରିତ ରୂପ ବଳରାମଙ୍କଠୁ ଆସୁଛି। ବଳରାମଙ୍କଠୁ ଦୃଷ୍ଟିଶକ୍ତି, ବଳରାମଙ୍କଠୁ ଶ୍ରବଣ ଶକ୍ତି, ବଳରାମଙ୍କଠୁ ବାଗ୍ମୀ ଶକ୍ତି, ଚଳମାନ ଶକ୍ତି ସବୁ ଆସୁଛି। ତେଣୁକରି ବଳରାମଙ୍କର କୃପା ବିନା ଆମେ ଗୋଟିଏ ମୁହୂର୍ତ୍ତ ତିଷ୍ଠି ପାରିବା ନାହିଁ। ଶିବଜୀଙ୍କ ପରମାରାଧ୍ୟତମ ହେଉଛନ୍ତି, ସେଥିପାଇଁ ସଂକର୍ଷଣ ରାମ ବଳରାମ ତାଙ୍କର ଲୀଳା ଆଜି ଆମେ ଠିକ କୀର୍ତ୍ତନ କରିବା। ଆଉ ଆମେ କଣ ତାଙ୍କ ବିଷୟରେ କିଛି କହିପାରେ ଯୋଗ୍ୟତା ଅଛି ଆମର? ଆମେ ଲୀଳା ଠିକ କୀର୍ତ୍ତନ କରିବା। ବଳରାମ ଅଭିମାନ କରିଥିଲେ ଯେ ସିଏ ଆଉ ସାନ ଭାଇ ହେଇକି ଆସିବେ, କାହିଁକି ନା ରାମାବତାରରେ ଅଗ୍ରଜ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ରାମ ଲାଧିନୀ ଶକ୍ତି ହୃଦୟ ଜ୍ୟୋତ୍ସ୍ୟରୂପା ସୀତାଦେବୀ ସତୀସ୍ପତି ଶିରୋମଣି ସୀତାଦେବୀଙ୍କୁ ନାଇଁ ଜଙ୍ଗଲ ରାତି ଛାଡ଼ିଦେବେ। ଘୋର ଧର ନାଦେ ସମିତ୍ରୀ ରତି ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ସେ ବୈଦେହୀ ସତୀ ସେ ବିଦ୍ରୋହୀ କଥା ବୁଝ। କିଏ ହଉ ରାମ ସେ ତ ଗୋଟିଏ ତତ୍ତ୍ୱ କିଏ ସବୁ ତ ରାମ କିନ୍ତୁ ଆଉ କି ଭିତରକୁ ଯାହ ଚିତ୍ ଆକାଶରେ ଚାରିଧାମ କିଏ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଏବଂ ସମୀର ସବୁ ଦ୍ୱାରରେ ଲୀଳା ପୁରୁଷୋତ୍ତମ ମାଧୁର୍ଯ୍ୟ କରିଲା ରାଧାଙ୍କର ପ୍ରାଣଧନ କୃଷ୍ଣ ଆସନ୍ତି ତାଙ୍କ ଅବତାର ମାନେ କୃଷ୍ଣ ନିଜ ମନୋଚିର ଉଦାହରଣ ପ୍ରଧାନମନ୍ତ୍ରୀ ଏଇଭଳି ସେ ଆସନ୍ତି ଉନ୍ନତ ଏବଂ ସବୁ କଳିରେ ସ୍ୱୟଂ କୃଷ୍ଣ ପ୍ରେମ ପୁରୁଷୋତ୍ତମ ଗୌରବ ନେଇ ଆସନ୍ତି ନା ଯେଉଁ କଳିରେ ସେ ପ୍ରେମ ପୁରୁଷୋତ୍ତମ ହିଁ ଆସନ୍ତି ସେ କଳିଯୁଗରେ ଅନ୍ୟ କଳି ବା ବିଶେଷ କଳି ଅନ୍ୟ କଳିଯୁଗରେ ହରିନାମ ଜଣେ ବୈକୁଣ୍ଠ ବାସୀ କିନ୍ତୁ ଏ କଳିଯୁଗରେ ନିରପରାଧ ନାମ ରହିଲେ ଦୁର୍ବା ଗୁରୁଙ୍କ ଆସିଥାଏ ନିରପରାଧ ନାମ ରହିଲେ କୃଷ୍ଣ ପ୍ରେମ ଯୋଉଟାକି ବୈକୁଣ୍ଠବାସୀମାନଙ୍କର ମଧ୍ୟ ସ୍ୱପ୍ନ ଲକ୍ଷ୍ମୀମଣ ମଧ୍ୟ ସେ ଗୋପୀ ଶରୀରରେ ମାଧୁର୍ଯ୍ୟ କରିଲେ କୃଷ୍ଣଙ୍କର ଆନନ୍ଦର ପାଳନ କରିଥିଲେ ଭାଗ୍ୟବାନ ଶିବଜୀ କହୁଛନ୍ତି ମନୁଷ୍ୟମାନେ କି ଭାଗ୍ୟବାନ ଆମକୁ କେତେ ଦମକଳ୍ପ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି ନା ତାର ଜୀବନଟା ଗୋଟେ ପାଣି ପୋଟା କରିଦେଉ ସେଇ ଭିତରେ ଯଦି ନିରପରାଧ ରହିଲା ନିରପରାଧ ରହିବା ପଛରେ କଣ ବାଧା ହଉଛି ମାନ ଅଭିମାନୀ ଗୋଷ୍ଠୀ ସେଇ ଗୋଷ୍ଠୀ ଅମ୍ବତଙ୍କ ଏଇ ବିଭିନ୍ନ କଥା ଝରି ଅଧ୍ୟକ୍ଷ ଯୋଉଟା ଆମର ଆତ୍ମାର ଉନ୍ନତି କରିବେ କୌଣସି ଦୃଷ୍ଟି ସମ୍ପୃକ୍ତ ନାହିଁ
ଗୋଟେ ସତ୍ୟ ହେଉଛି କର୍ମ କର୍ମର ପ୍ରତିକା ତମେ ଭୋଗୁଛେ କାହିଁକିନା ଭୌତିକ ଜନ୍ମରେ ସେ କର୍ମ କର୍ମ ମାତ୍ର ଯିବ ତେଣୁ ଏଥିରେ ବିଚଳିତ ନାହିଁ କି ପ୍ରକୃତ ଜିନିଷ ଯତ୍ନ ହେବା କଥା ମନୁଷ୍ୟ ଜନ୍ମ ପାଇଁ ରାଧା କୃଷ୍ଣ ନବଜା ଜାଣିଆ ଶୁଣିଆ ବିଷ କାହିନୁ ହରିହରି ବିଫଳ ଜନ୍ମ ଗୁଆଇ ସେଥିପାଇଁ ସବୁ ପ୍ରତ୍ୟକ୍ଷ କୃପା ହେଉଛି ବଳରାମ ବଳରାମ କୃଷ୍ଣ ହେଉଛି ଏବେ ସଚ୍ଚିଦାନନ୍ଦ ସନ୍ଧାନ ଯିଏ ସତ୍ୟର ଅଭ୍ୟ ସତ୍ୟ ସଂଘୀନ ଶକ୍ତି ସଂଘୀନ ଶକ୍ତିର ଅଧିକାରୀ ହେଉଛନ୍ତି ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ବଳରାମ ହରି ଟୋକା ରଘୁନନ୍ଦନ ଏ ରଘୁନାଥ ବିଧୁବା ରଙ୍ଗ ଉଠୁଛା ତେଣୁ କରି ସନ୍ଧିପ ଶକ୍ତିର ଅଧିକାରୀ ସେ ଭଗବାନଙ୍କ ସନ୍ଧାନ ନେତି ନେତି ଏପଟେ ନୁହେଁ ସେପଟେ ନୁହେଁ ଭଗବାନେ ତାଙ୍କ ପାଇବାର ପ୍ରଥମ ନେତା ହେଉଛି ଭକ୍ତି ସିଏ ହିଁ ଭଗବାନଙ୍କ ସନ୍ଧାନ ସନ୍ଧିପ ସିଏ ପୁଣି ସ୍ତ୍ରୀ ଗୁରୁ ରୂପେ ନିଜକୁ ବିସ୍ତାରିତ କର ମୂଳ ଗୁରୁ ଏବଂ ନିଜକୁ ବିସ୍ତାରିତ କରନ୍ତି ପରମାତ୍ମା ରୂପରେ ଚୈତ୍ୟ ଗୁରୁ ରୂପରେ ଚୈତ୍ୟ ଗୁରୁ ରୂପରେ ଆମ ଅନ୍ତରରେ ସେ ଅନୁପ୍ରାଣ ବହୁ ଲୋକ ଅଛନ୍ତି କେତେ ଜଣଙ୍କ ହୃଦୟରେ ଏ ପ୍ରେରଣା ଆସିଛି ଆଜ୍ଞା ସେ ବଳରାମଙ୍କ ଶାସନଟା ବହୁତ ଟିକେ ଚିନ୍ତା ଲୋକଗ୍ରସ୍ତ କାରଣ ଯେତେ ଯେତେ ଅଧିକା ମାୟା ଗ୍ରସ୍ତ ସେତେ ସେତେ ଆମେ ମିଥ୍ୟାଚାର ଆଡ଼କୁ ଯାଉଛୁ ଅଦ୍ୱୟ ପରମ ପାଖକୁ ଆସୁନୁ କିନ୍ତୁ ଆମର ହୃଦୟର ଅନୁପ୍ରାଣ ଆଜି ବଳରାମ ଯେମିତି ଭଗବାନଙ୍କ କଥା ସୁଧାର କରିବା ଆସିଲେ ସୁବିଧା ଆସିଲେ ସବୁ ଚୈତ୍ୟ ଗୁରୁ ରୂପରେ କିଏ ଆମକୁ ଅନୁପ୍ରାଣିତ କାରଣ ନା ବଳରାମ ପରମ ଏବଂ ସାକ୍ଷାତ ଗୁରୁ ସ୍ୱରୂପରେ ସେ ବିଜୟ ପ୍ରକାଶ କରିବା କାରଣ ଆମେ ଇନ୍ଦ୍ରିୟ ଜଡ଼େନ୍ଦ୍ରିୟ ସାହାଯ୍ୟରେ ଗୁରୁଦେବଙ୍କୁ ଦେଖିପାରିବା ନାହିଁ ଫଳରେ ଆମ ଇନ୍ଦ୍ରିୟ ଗୋଚରୀଭୂତ ହେଇ ସେ ନିଜ ପ୍ରକାଶ କରେ କୃଷ୍ଣ ତାଙ୍କ ଲୀଳା ଅନ୍ତରିତା କଲ ପରେ ଆଉ କ'ଣ କିଏ ଦେଖିପାରିବ କୃଷ୍ଣ କୃପାରୁ କୃଷ୍ଣ ଦେଖୁଥିଲେ ନା ସୂର୍ଯ୍ୟଙ୍କ ସୂର୍ଯ୍ୟକିରଣ ସାହାଯ୍ୟରେ ସୂର୍ଯ୍ୟକିରଣକୁ ଦେଖାଯାଏ ନା ହଇ ରେ ଗୌର ବାପା କ'ଣ କହୁଛୁ ରାତିରେ ଗୋଟେ ବଡ଼ ଟେଲିସ୍କୋପ ସୂର୍ଯ୍ୟଙ୍କୁ ଦେଖିପାରିବୁ ସୂର୍ଯ୍ୟଙ୍କୁ ଦେଖାଇଲେ ତା ପରଦିନ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ସୂର୍ଯ୍ୟକୁ ଦେଖ ସୂର୍ଯ୍ୟ କିରଣ ସାହାଯ୍ୟରେ ସୂର୍ଯ୍ୟ ଏଇଭଳି ଈଶ୍ୱରରେ କୃପାରେ ସେଇ ଚିଜାରେ ସେଇ ସେ ଈଶ୍ୱର ତତ୍ତ୍ୱ ଜାଣିନେ ହଁ ଗୋପୀନାଥ ଆଚାର୍ଯ୍ୟ କହିଲେ ତାଙ୍କ ବନ୍ଧ ସେ ଶଳା ଭେଣେଇଲେ ତ ନ ରହିଲାରେ ତାଙ୍କୁ ଛଳ ପକାଇଲେ କହିଲେ ଉଷୁରା ଜମିରେ ବୀଜ ବପନ କାଳ କ'ଣ ହବ ଏଇରେ ସିଧା ନୁହଁ ଏତେ ଚାଷବାସ କରିଛି ପଥରରେ ଧାନ ଲଗେଇପାରିବି ହେଇପାରିବ ହଁ ହେଇରେ ଲଗେଇପାରିବି ପଥରରେ ଧାନ ସେଥିପାଇଁ ଈଶ୍ୱରଙ୍କର ଯାହା କୃପାଳ ସହ ଉଚ୍ଚକରଣ କାହାକୁ ପକ୍ଷପାତା ତ କୃପାରେ କିନ୍ତୁ ଆମେ ଗ୍ରହଣ କରିବା ପାଇଁ କୁର୍ଥା ବୋଧ କାରଣ ମାୟାର ଆସକ୍ତି ଲାଗୁ ମାୟାର ଆସକ୍ତି ଲାଗୁ ବ୍ରହ୍ମା ଆଣିଦେଲେ ଇନ୍ଦ୍ର ଏ ଘୁଷୁରୀ ଜନ୍ମ ପାଇଥିଲା ଦେଖିଲା ସେଇ ଘୁଷୁରୀ ମାଈ ଘୁଷୁରୀ ପ୍ରତି ଆଉ ପନିକ ଛୁଆଙ୍କ ପ୍ରତି ଅତ୍ୟନ୍ତ ଆସ ବ୍ରହ୍ମାଙ୍କର ଦିନକରେ ଚାରି ଜଣ ଅଛନ୍ତି ଇନ୍ଦ୍ର ବ୍ରହ୍ମାଜୀ କହିଲାରେ ତୁ ପରା ଇନ୍ଦ୍ର ଥିଲୁ ସେ ତ ବ୍ରହ୍ମା ସାଧାରଣ ଜୀବ ନୁହେଁ ଅସାଧାରଣ ତପଶକ୍ତିର ଅଧିକାରୀ ସେ ହେଉଛନ୍ତି ସ୍ୱୟମ୍ଭୁ ମାନେ ନିଜେ ଭଗବାନଙ୍କର ପଦ୍ମଜନୀ ପଦ୍ମଶ୍ରୀ ପୁରୁଷ କ୍ଷୀର ମଧ୍ୟ ମୁଖ୍ୟ ଆସିନାହାନ୍ତି ଭଗବାନଙ୍କ ନାଭି ମଣ୍ଡଳ ଉଦ୍ଭୁତ ମାନେ ତେଣୁକରି ସିଏ ୟା ଚେତନା ସ୍ୱରୂପ ସେ କହିଲେ ତୁ ପରା ଇନ୍ଦ୍ର ଥିଲୁ ଏ କ'ଣ କରିଛୁ ତାର ଆସକ୍ତି ଯେମିତି ସେ କିଛି ଶୁଣିଲା ନାହିଁ ବ୍ରହ୍ମା ଦେଖିଲା ରେ ଏହାର ଆସକ୍ତି ପିଲାମାନଙ୍କୁ ଯଦି ମୁଁ ଆଣିଦେବି କିନ୍ତୁ ମୁଁ ତ ଗୋଟେ ଦୁଷ୍କର୍ମ କରିବି ମୋର କି ଅଧିକାର ଅଛି ସେମାନେ ତାଙ୍କ କର୍ମ ଫଳ ନେଇକି ଆସିଛନ୍ତି ତାଙ୍କର କର୍ମ ପ୍ରଖ୍ୟାତ ସେମାନେ ଯିବେ ମୁଁ ଯଦି ଆଣିଦେବି ତାହେଲେ ଆଙ୍କର ଗତି କ'ଣ ହେବ ହେ ଭଗବାନ ଏମାନଙ୍କର ମଙ୍ଗଳ ହେଉ ଏବଂ ଇଣ୍ଡ୍ରଜିତ ତାର ଚେତନା ପ୍ରାପ୍ତ ହେଉ ତେଣୁକରି ମୋ ସ୍ୱୀକୃତିରୁ ମୁଁ କିଛି ଦେଉଛି କହି ହାଣିଦେଲେ ତାଙ୍କୁ ସ୍ୱୀକୃତିରେ ସେ ଜୀବମାନେ ଦିବ୍ୟ ଗତି ପାଇଲେ ବ୍ରହ୍ମାଙ୍କ ବ୍ରହ୍ମ ତ ଯେତିକି କମିଗଲା
କାରଣ ଶୁକ୍ର ପର ମଙ୍ଗଳ ବୋଲି ସାଧାରଣ ଲୋକ ଜାଣିପାରିଲେନି ଏଟା। ତାପରେ ଘୁଷୁରୀ ଘୋଡ଼ି ଆସିଲା, କିନ୍ତୁ ପୁଣି ଦେଖିଲା ମାଈ ଘୁଷୁରୀ ସିଏ ରହିଗଲା। ମାଈ ଘୁଷୁରୀ ବି ବ୍ରହ୍ମାଜୀ ଆଣିଦେଲେ ଏବଂ ତାକୁ ତାଙ୍କ ସ୍ୱୀକୃତି ଆଉ ଆଉ ଗୋଟେ ଦେଲେ ଥର ଯିଏ ବି ଦିବ୍ୟବତି ପାଇଲା, ଦେବପ୍ରେତ ପାଇଲା, ଦେବଙ୍କୁ ଜନ୍ମ ନା ଦେବୀର ପାଇଲା, ବ୍ରହ୍ମଙ୍କୁ ତ ଯାହା ଗୋଟେ କମି ହେଲା। ସେ ବ୍ରହ୍ମା ସାକ୍ରିଫାଇସ୍ କରିବେ, ମୁଁ ସାଧାରଣ କାମ ବୁଝିପାରିବେ ସେଥିରେ ଇଏ ରାଗିଲା ଘୁଷୁରୀ। ଏ ଗୋଡ଼ି ଆସି କହିଲା କଣ କହୁଛ, ମୁଁ ଇନ୍ଦ୍ର ଥିଲି ସ୍ୱର୍ଗ ଲୋକ, ତମ ସ୍ୱର୍ଗରେ ଭିକ୍ଷା ମିଳେ ମାଈ ଘୁଷୁରୀ ମିଳେ, କାରଣ ଚର ମାୟାଗ୍ରସ୍ତ ଅବସ୍ଥା, ଚର ମାୟାଗ୍ରସ୍ତ ଅବସ୍ଥାକୁ ଅତିକ୍ରମ କରିକି ଆମେ କୃଷ୍ଣାନୁଶୀଳନ କରିବା ପାଇଁ ପୂର୍ଣ୍ଣ ସମର୍ପଣ ଭାବ ଦରକାର, ଆତ୍ମସମର୍ପଣ। ସେଥିପାଇଁ ପୂର୍ଣ୍ଣ ଶରଣାଗତି ଶିକ୍ଷାଏ ଶରଣାଗତି ଭଗତେର ପ୍ରାଣ, ଶରଣାଗତି ପଥରେ ଭାବକ ବାଧକ ହେଉଛି କ'ଣ ନା ଆତ୍ମବଡ଼ିମା ମାନ ଅଭିମାନ ସ୍ୱରକୁ ନେଇ ଏସବୁ ଅର୍ଥାତ ଏ ସବୁ ଦୂର ହବ କାହା ଦ୍ୱାରା ନା ବଳରାମ ବଳରାମ ଧେନୁକା ସ୍ୱରକୁ ବଦ୍ଧ କରୁଛି ରାମ ବଳରାମ କିପରି କେନା ବାସୁଦେବ ସେ ଚତୁର୍ଦ୍ଧର ବାସୁଦେବୀ ଆସନ୍ତି ରାମ ଏବଂ ବାସୁଦେବଙ୍କ ପାଖରେ କୃଷ୍ଣ ଲୀଳା ପୁରୁଷୋତ୍ତମ ତର ଭାବ ବାସୁଦେବୀଙ୍କ ରୂପରେ ଚତୁର୍ଦ୍ଧରେ ଏବଂ ମୂଳ ସଂକର୍ଷଣ ବଳରାମଙ୍କ ଭାବ ସଂକର୍ଷଣ ରୂପରେ ଠିକ ନାହିଁ। ସୀତାଦେବୀଙ୍କ ପ୍ରତି କେତେ ଭଗବ ନାହିଁକି ମୁଁ ତ ବଡ ଭାଇ ଭଗବାନ ବଡ ଭାଇ ଲକ୍ଷ୍ମଣ କୁମାର ଭାବରେ ଯେତେବେଳେ ଯେମିତି ସେ 14 ବର୍ଷ ଧରି ଜଗି ରହିଲେ ଅପିଆ ଅପିଆ ଭ୍ରାତାଶ୍ରୀ ଏବଂ ଦିବ୍ୟଜନନୀ ସୀତାଦେବୀଙ୍କର ସୁରକ୍ଷା ପାଇଁ ସେଥିପାଇଁ ତାଙ୍କ ଦ୍ୱାରା ଇନ୍ଦ୍ରଜିତ ହତ କାରଣ ଇନ୍ଦ୍ରଜିତ ଭକ୍ତିର ଅଧିକାର ଯିଏ ଇଏ ବଳରାମ ରୂପରେ ସେ ଧେନୁକା ସ୍ୱରକୁ ହତ୍ୟା କରିବ। ହତ୍ୟା ମାନେ ଆମେ ସେମାନେ କହୁଛୁ ଜାଗତି ଭାଷାରେ ତାଙ୍କ ସେଟା କୃପା ଭକ୍ତି ଠାକୁର ସେଥିପାଇଁ କହିଲେ ଯେ ଅସୁର ମାନେ ଯେ କୃପା ପାଇଲେ ଦିନକୁ ସେ କୃପା ପାଇଲା ନାହିଁ, ଯେମିତି ବ୍ରହ୍ମା କୃପା କହିଲେ ଆମେ କଣ ଦେଖିପାରୁ ସେଇଭଳି ସେ ଧେନୁଗତ ଧେନୁଗତ ସେବା ହଉଛି ଭୟଙ୍କର ମାୟାଗ୍ରସ୍ତ ଅବସ୍ଥା କୁଟି ନାହି ଇତ୍ୟାର ପ୍ରତିନିଧିତ୍ୱ କରୁଛି। କୁଟି ନାହି ଛଳନା ଅନ୍ୟ ବିଳାସ ତାକୁ ହତ୍ୟାକାରୀ ମାଧ୍ୟମରେ ଦିବ୍ୟଗତି ଦେଇକି ଶିକ୍ଷା ଦେଇଛନ୍ତି। କୁଟି ନାହି ଛଳନା ମିଥ୍ୟା ଅହଙ୍କାର ଏସବୁ ତ୍ୟାଗ କରିବା ପ୍ରଳମ୍ବାରୀ ରୂପରେ ଆମକୁ ଅନ୍ୟ ଅଭ୍ୟାସ କରୁଛନ୍ତି ନା ପ୍ରଳମ୍ବାସର ବହୁତ ଅଭ୍ୟାସ ବହୁତ ଏମିତି କରିବି ସେମିତି କରିବି ଗୋଟିଏ ପୁଅ ନେଇ ନଚେଇକିରି କଲଚର ମିନିଷ୍ଟର ହେଇଯିବି ନାଇଁ ରେ କ'ଣ କହୁଛି ସେ ଆରେ ଗୋଟିଏ ପୁଅ କେବେ ନଚା ସାରା ପୃଥିବୀରେ ବୁଲି ଟଙ୍କା ଆଣେ ଲକ୍ଷ୍ମୀ ରୂପା ଆଣେ ଆଶ୍ରମ ବଢ଼ିବ ବୁଝିଲୁ କୃଷ୍ଣାର୍ଥେ ଅପରିଚିତ ଧର୍ମ ଅର୍ଜିତ ଧନ କରି ଧର୍ମ ପ୍ରାପ୍ତ ନାବ ସେଇ ଲକ୍ଷ୍ୟରେ କି ଗୋଟିଏ ପୁଅ ନାଚେ ଏତେ ଅଣ୍ଟା ହେଲେ ନାଚେ ତୋର ଗୋଟେ ସାଙ୍ଗ ଆସିବା ପରେ ଗେଟ୍ ପାଖରେ ବୁଝିଲୁ ମତେ କହିଲା ଗୁରୁଦେବ ଆଉ ମୁଁ ଚୈତନ୍ୟ କ୍ୟାଟି ପୂଜାରେ କରୁଥିଲି ମୁଁ ବଢ଼ିଆ ଜାଣେ କହିଛି ସାଙ୍ଗେ ସାଙ୍ଗେ ଅଣ୍ଟା ହେଲେ ନାଚିଲା ମନିଷ୍ଠର ମନିଷ୍ଠ ପ୍ଲେଟ୍ ଆସିନଥିଲା ଗେଟ୍ ନାଚିଥିଲା କଥା କହୁ ତା ନାଚି ଅଣ୍ଟା ଫଣ୍ଟା ଭାବି କଣ ଗୋ ଗୋ କହିକି ସେଥିପାଇଁ ଯିବି କୁଆଡ଼େ ଲୁଚିକି ଥିଲେ ପଣ୍ଡା କହିଲି ମାୟାଗ୍ରସ୍ତ ହେଇଛି ବଢ଼ିଆ ପିଲାଟା ଆମ ପରମେଶ୍ୱର କିନ୍ତୁ କଥା ଶୁଣିଛି କଥା ଶୁଣି ପ୍ରଭାବିତ କରୁଛି ନା ଶୁନ୍ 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 ବରା କାନ ତୁ ଆହ୍ଲାଦ କରିବିନି ସେ ଗ୍ରାମ୍ୟ କଥା ଶୁଣିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ଅଭିଳାଷ ବିଭିନ୍ନ କଥା କହିବେ କି କାହାର ବ୍ୟକ୍ତିଗତ ଲାଳସାକୁ ମେଣ୍ଟିବା ମିଳିଯିବ କିମ୍ବା ସେ ଡ୍ରପ୍ କରିବ କେତେ କଥା କହିବ
କି ତାର ବ୍ୟକ୍ତିଗତ କାରଣ ଆତ୍ମସୁରକ୍ଷିତା ପାଇବ ଏସବୁ ଚାଲିଲେ ନିଷ୍କପଟ ହେଲେ ଆମେ ବଳରାମଙ୍କ କୃପା ପାଇବା। ଘରେ ବହୁତ କାମ ଅଛି, ଇଏରେ ଅଛି, ସେତିକି ଇଏ କାମ ଅଛି, ମାନେ ସ୍କୁଲରେ କାମ ଅଛି। ଆମେ ବି ଚାଲିଯିବା ଭୁବନେଶ୍ୱର ପଚାଶ କେନ୍ଦ୍ର ତାଙ୍କ ଆଉ ଅଳ୍ପ ସମୟ ଆସିବା ସବୁ ଆସିପାରିବାନି। ସେଥିପାଇଁ ଆମକୁ ସିରିୟସ୍ ହେବାକୁ ପ୍ରଭୁପାଦୀ ମହାରାଜ ସେଥିପାଇଁ କହିଲେ କୃଷ୍ଣ କନ୍ସିୟସନେସ୍ ଇଜ୍ ମେଣ୍ଟ ଫର୍ ଦି ମୋଷ୍ଟ ସିରିୟସ୍ ସେଗମେଣ୍ଟ ଅଫ୍ ଦି ସୋସାଇଟି। କୃଷ୍ଣ ସ୍ୱୟଂ କହିଲେ ଦୃଢ଼ଗତ କାହିଁକିନା ଏ ଯୋଉ କର୍ମର ପ୍ରତିଯୋଗିତା ଆସୁଛି ଆସିବ ଆମେ ତ ଚାଲି ଦେଇପାରିବା। ଗାନ୍ଧାରୀ ଶହେ ଜନ୍ମ ପୂର୍ବରୁ ଅଣ୍ଡାରେ ଜୀବନ ଅଛି କି ନା ନ ଜାଣିକିରି କିଶୋରୀ ବୟସରେ ରାଜକୁମାରୀ ଜନ୍ମ ହୋଇଥିଲେ, ନବୀ ସଜରେ ଶହେଟି କଞ୍ଚ ଅଣ୍ଡାକୁ ପଡ଼ିଲେ ତା ଦେହରେ ଜୀବନ ଥିଲେ ଆସିଲେ କର୍ମଦାନ ଫଳରେ ଶହେ ଜନ୍ମ ପରେ ତାଙ୍କ ଜୀବଦଶାରେ ଶହେ ପୁତ୍ର ନିଧନ ଦେଖିବାକୁ ମିଳିଲା ନାହିଁ। କର୍ମଫଳ ଦ୍ୱାରା କେହି ଅଟକେଇ ପାରିବେ, କିନ୍ତୁ କର୍ମ ପ୍ରତିଜ୍ଞା ସ୍ୱରୂପ ଯାହା କଥା ହେଇଛି ଭାଗବତ କର୍ମ ଅଧିକ ଦେଲୁ କରନ୍ତି ଚୋର ସରଞ୍ଜାମ ଆମେ ଶିଖନ୍ତି ଚୋର ସରଞ୍ଜାମ ଦଣ୍ଡ କରୁଛୁ, କିଏ ଦଶ ଟଙ୍କା ଦଶ ଟଙ୍କା କିଏ ପାଞ୍ଚ ଟଙ୍କା ଟଙ୍କା କିଏ ଆଉ ପାଞ୍ଚ ଟଙ୍କା ଟଙ୍କା ନା କିଏ କ'ଣ କଲା ଏବଂ ମୁଣ୍ଡ କରି ବୋଇଲେ କେବେ କରୁଛି କୋଉ ଗାଛ କେମିତି କର୍ମ ଯଦି ଆମେ ପ୍ରକୃତରେ କୃଷ୍ଣ ପ୍ରତି ସମର୍ପିତ କିଛି ଭାବି ନଥାନ୍ତୁ କାରଣ ଆମର ସେ ବିଛ ପରୀକ୍ଷା କିଏ କିଛି ଭାବାନି ତାହେଲେ ଚଳେଇ ଦିଅନ୍ତୁ ନା ସୁସ୍ଥ ବୁଝି କି ନା ଆମେ ଯଶ ଭାବିବା ନା। କିନ୍ତୁ ବର୍ତ୍ତମାନ ମୁଁ ଅପେକ୍ଷା ରିଲାଇଜ୍ କରୁଛି ଏଇଟା ଟିକେ ବୁଝେଇ କେବଳ କୃଷ୍ଣ ଭଜନ ସବୁ କିଛି ନହେଲେ କଳି ଦ୍ୱାର ସବୁ କିଛି କାହିଁକିନା କରିକି ତ କଳିକୁ ବି ତା ଦେଇଛନ୍ତି ସୁନା ସୁନା କହିଲେ ଧନର ପ୍ରତୀକ ଫଳ ନା କରିକି ଆସିବେ ହଜାର ହଜାର କୃଷ୍ଣ ନ ଆସିବ ନହେଲେ ଶୁଦ୍ଧ ଭଜନ ଆସିବ କିନ୍ତୁ ନା ଦୂରେଇ କରନ୍ତି ନା ମୁଢ଼େଇ କରନ୍ତି ମଝିଆ ମା ଯେତେବେଳେ ଆମ ପରି ବୁଢ଼ି ମାରନ୍ତି ନାଇଁ କି ତେଣୁକରି ପରମ୍ବାସୁରର ପ୍ରତୀକ ଯେତେ ଛଳନା ସେଥିରୁ ମୁକ୍ତ ନିଷ୍କପଟ ହେବା ସରଳ ବଳରାମ ପରମ୍ବାସୁର ଏବଂ ଧେନୁକାସୁରକୁ ବଦ୍ଧ କରିବା ମାଧ୍ୟମରେ ଆମମାନଙ୍କ ହୃଦୟରୁ ଛଳନା ଦୁର୍ଭାବନା ଭୌତିକ ଅଭଡ଼ା ସବୁ ଦଗ୍ଧୀଭୂତ ଭସ୍ମୀଭୂତ ବିଦୂରିତ କର ତାଙ୍କ କୃପା ବିନା ଆମେ ମୁହୂର୍ତ୍ତେ ସୁଦ୍ଧା ବଞ୍ଚିପାରିବା ନାହିଁ। ସିଏ ହିଁ ତାଙ୍କ ଚିତ୍ ଶକ୍ତିର ବଳରେ ଉଭୟ ଚିଦାନନ୍ଦମୟ ଧାମ ଏବଂ ଭୌତିକ ଜଗତ ଆମକୁ ପ୍ରକାଶ ସିଏ ହିଁ ଦୃଷ୍ଟି ଶକ୍ତି ଆମକୁ ଦିଅନ୍ତି, ସିଏ ହିଁ ବାଗ୍ମୀ ଶକ୍ତି ପ୍ରଦାନ କରନ୍ତି, ସିଏ ହିଁ ବିଚାର ଶକ୍ତି ଦିଅନ୍ତି, ସିଏ ହିଁ ବୌଦ୍ଧିକ ବଳ ପ୍ରଦାନ କରେ। ତାଙ୍କ ନା ବଳବାନ ପରମ ବଳିଆ ଆଦି ବାବା ସେହି ବଳରାମଙ୍କର ଆଜି ଦିବସ ନରବୀଳାରେ ସେ ବିଳା କରୁଛି କାହିଁକିନା ଆମେ ସମ୍ପର୍ଣ୍ଣ ବୁଝିପାରିବା ତାଙ୍କ ବଳବତାକୁ ନରବୀଳାରେ ସେ କେତେ ଲୀଳା କରନ୍ତି ଭକ୍ତମାନଙ୍କ ଆନନ୍ଦ ପାଇଁ କେତେ ଲୀଳା ତାଙ୍କ କୃଷ୍ଣଙ୍କ ସହିତ ଟିକେ ବିରୋଧ ବାଦ କେତେ କେମିତି ଗୋଟେ ହେଉଛି ରୁକ୍ମିଣୀଙ୍କର ବିବାହ ରୁକ୍ମିଣୀ ସୁଭଦ୍ରାଙ୍କର ବିବାହ ବଳରାମ ଚାହୁଁଥିଲେ ସୁଭଦ୍ରାଙ୍କ ବିବାହ କରିବେ ଦୁର୍ଯ୍ୟୋଧନ କିନ୍ତୁ କୃଷ୍ଣ ଚାହୁଁଥିଲେ ଅର୍ଜୁନ ମଧ୍ୟ ନା ନାହିଁ କୃଷ୍ଣଙ୍କର ଚରମ ପରମ ସେବକ ଏବଂ ନିଜେ ସ୍ୱୟଂ କୃଷ୍ଣ ଦ୍ୱିତୀୟ କୃପାଙ୍କ ଲୀଳାରେ ଏଇଟା ଅଛି ଏଇଟା ଲୀଳା ଭଗବାନଙ୍କ ଟେକ ରଖିବା ପାଇଁ ନିଜେ ଭଗବାନ ମାନେ ବଳରାମ କୃଷ୍ଣଚନ୍ଦ୍ର ପୂର୍ଣ୍ଣ ଭଗବାନଙ୍କର ଲୀଳାଟା କରିଛନ୍ତି। ବଳରାମଙ୍କ ଭୟରେ କେହି କିଛି କହିପାରେନି, ଇରେ ବାବା ଉଗ୍ରପତି କି ଉଗ୍ରପତି ମାନେ ସିଏ ପୁରା ଯାହା କହିବେ ସତ ଦାଉଜି ବ୍ରଜରେ ଦାଉଜି ଦାଉଜି କହିଲା ତମେ
ମାଟି କହୁଛି ମାଟି ଇଏ ବି ବାବା କହୁଛି ମାଟି କହୁଛି ମାଟି କହୁଛି ହେଲା ମା କାନା ଲାଲା ବତା ନେଇ ମାଟି କହୁଛି ମା କାନ ଧରି ଚାଲି ଆସିଲା କୁନ୍ତି ଦେଇ କହୁଛନ୍ତି ହେ କୃଷ୍ଣ ହେ ଅଚିନ୍ତ ଅନନ୍ତ ଅଧା ପୂର୍ଣ୍ଣ ପରନ୍ତ ସେ କୁନ୍ତି ଯେତେବେଳେ ମୋ ଆସିଲେ ମନେ ପଡ଼ିଛି ମୋ ଚିହ୍ନ ଯେ ସର୍ବେଶ୍ୱରେଶ୍ୱର ପୂର୍ଣ୍ଣ ପରମେଶ୍ୱର ପୂର୍ଣ୍ଣ ପରମ ସର୍ବସତ୍ୟ ସେ ମା ପାଖରେ କିପରି ଅସହାୟ ଭାବରେ ଲୀଳା ହେଲେ ତୁ ମାଟି ଖାଉଛ ନା ନା ଦାଉଜି ନା କଣ ଦାଉଜି କୁ ସେ ତ ମିଛ କେ ଥିଲା ନୁହେଁ ନା ସେ ମିଛ କୁଛ ନା ଏ ମିଛ କୁ ତୁ ସତ୍ୟବାନ ଆଚ୍ଛା ଆଁଟା ପାଟି କଲୁ ଦେଖିବା ମାଟି ଖାଇଛୁ କି ନାହିଁ ଯେତେବେଳେ ଆଁ କରିଦେଲେ ଇରେ ଅର୍ଜୁନ କଣ ବିଶ୍ୱରୂପ ଦେଖିଥିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଜୀ ଅନନ୍ତ କୋଟି ଶିବଜୀ ସମସ୍ତେ ତାଙ୍କ ପାଖରୁ ଆସିତ ତାଙ୍କ ପାଖରୁ ଆସୁଛନ୍ତି ତାଙ୍କୁ ଦେଖିଥିଲେ ବିଶ୍ୱରୂପ ସେ ଧରିଗଲେ କହିଲେ ହେ କୃଷ୍ଣ ହେ ବିଶ୍ୱରୂପ ମୁଁ ଥଟାରେ ଆପଣଙ୍କୁ ହେ ଯାଦବେ ହେ ସଖେ କେତେ କଥା ନ କହିଛି ମୋତେ କ୍ଷମା କରନ୍ତୁ ପୂର୍ବରୁ ଅତୀତ ଦେବଳ ନାରଦ ଆପଣଙ୍କ ବିଷୟରେ ଯାହା କହୁଥିଲେ ମୁଁ ସ୍ୱୟଂ ତା ପ୍ରତ୍ୟକ୍ଷ କରୁଛି ଗତକାଳି ଯେମିତି ଭାଗବତରେ ଆମେ ପ୍ରଣାମ ଧରଣ କଥା କହିଲୁ ସେଇ ରକମ ଆପଣଙ୍କ ପୃଷ୍ଠଭାଗରେ ପ୍ରଣାମ ଆପଣଙ୍କ ସମ୍ମୁଖରେ ପ୍ରଣାମ ଆପଣଙ୍କ ବାମ ଦିଗରେ ପ୍ରଣାମ ଡାହାଣ ଦିଗରେ ପ୍ରଣାମ ତଳେ ପ୍ରଣାମ ଉପଚାର ଚାଲି ରଖନ୍ତୁ ଆପଣ କୃପା କରି ଆପଣ ସେଇ ଦୁବିଜ ମୂଳଧାର ରୂପକୁ ଆସନ୍ତୁ ଭୟ ସନ୍ତା କିନ୍ତୁ ମହାରାଜ ଆମ ବଢ଼େଇବା କହିଲେ ଭାଗ୍ୟ ଯଶୋବତୀ ଯେଉଁ ଦେଖିଲେ ରୂପ ସିଏ ଆହୁରି ଅନନ୍ତ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ମର୍ମ କୃଷ୍ଣ ପାଟି ଉଭୟ ଉଭୟ ଭୌତିକ ଜଗତ ଆଉ ଚିତ୍ ଜଗତ ଆଉ ମତେ ମୁଁ କଣ ନିଆରେ ବୁଝିଲି କିଲୋ ତେଣୁ କରି ସେ କିଲୋ ଆଜି ମୁଁ ଅବଳା କଲା ସିଏ ଜଗତ ମତେ ଯାହା ଦେଖିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଉଭୟ ଭୌତିକ ଏବଂ ଚିହ୍ନ ଜଗ ଇଏ କିନ୍ତୁ କଣ କହିଲେ ଆରେ ମୋ ପିଏ ଛୁଆକୁ କିଏ କିମିଆ କିମିଆ କରିବେ ମାନେ ଗୁଣି ଗାଡ଼ି ତାହେଲେ କଣ କରିବି ଯାଉଛି ନେଇଯିବି କଳା ଗାଈର ରାଜ୍ୟରେ ଜାଳିରେ ଫୁଙ୍ଗି ଦେବି ଏ ନାରାୟଣ ରକ୍ଷା କରନ୍ତୁ କିମିଆ ପ୍ରଭାବ ଉଡ଼ିଯିବ ସରଳ ପୂଜା ସେଥିପାଇଁ କୃଷ୍ଣଙ୍କୁ ଯଶୋମତୀ ନନ୍ଦନ କହିଲେ ହଁ ଆସତେ ଆମର ବ୍ୟାଖ୍ୟା କୃଷ୍ଣଙ୍କୁ ଯଶୋମତୀ ନନ୍ଦନ କହିଲେ ସେ ଅତି ଆନନ୍ଦିତ ଯେମିତି ଗୌରବ ହେଲୁ ସଚିନନ୍ଦନ କହିଲେ ଗୁରୁଦେବ ତାଙ୍କ ଅତି ଖୁସି ହଁ ସେଇ ରକମ ରୋହିଣୀ ନନ୍ଦନ ବଳରାମ ରହୁଛି ରାମଚିତ୍ତର ଚରମର ପରମ୍ପରା ସେଇ ରୋହିଣୀ ନନ୍ଦନ ବଳରାମର ଆମେ ଇଏ ତାଙ୍କର ଥିଲା ଯେ ସୁଭଦ୍ରାଙ୍କୁ ଦେବ ବୋଲି ତାଙ୍କ ଭୟରେ କିଏ କିଛି ଭାବେ ନା ଯଶୋମତୀ ମାତା କହିଲେ ନା ରୋହିଣୀ ମାତା କହିଲେ ନା ନନ୍ଦ ବାବା କହିଲେ ନା କିଏ କଣ କହିଲା କେହି କିଛି କହିପାରିଲେ ନାହିଁ ତାପରେ କୃଷ୍ଣ ସେଠି କଣ କହିଲେ ନା ସୁଭଦ୍ରାଙ୍କୁ କହିଲେ ଅର୍ଜୁନଙ୍କୁ କହିଲେ ତମେ ତ କଥା କର ତମେ ସନ୍ନ୍ୟାସୀ ବେଶରେ ଆସ ସନ୍ନ୍ୟାସୀ ବେଶରେ ଆସ ସୁଭଦ୍ରା ଯିବେ ସେ ସବୁ ତମ ରସନ ନେଇ ଚାଲିବ ଅର୍ଜୁନ ସନ୍ନ୍ୟାସୀ ବେକାର ଆସିଲେ ଆମେ ଗୁରୁଦେବଙ୍କୁ ପ୍ରଶ୍ନ କରୁଥିଲୁ ଗୁରୁଦେବ ସୁଭଦ୍ରା ଯେ ଯୋଗ ମାନା ଆଉ ଏ ଅର୍ଜୁନ ତ ଜୀବ ତତ୍ତ୍ୱ ଏଇଟା କେମିତି ସମ୍ଭବ ହେଲା ଗୁରୁଦେବ କହିଲା ଯେ ବାବା ସେ ପରମ ଭକ୍ତ ଭକ୍ତ ବିଷୟରେ ଭଗବାନ ସେ ରୂପ ପ୍ରକାଶିତ ହୁଏ ଭଗବାନଙ୍କ ଲୀଳା ଅନୁସାରେ କହିଲେ ଆଉ କଣ ଅର୍ଜୁନ ଗାଣ୍ଡି ଉଦମ ଉଠେଇ ପାରିଲେ ତେଣୁ କରି ସନ୍ନ୍ୟାସୀ ବିଷୟରେ ଅର୍ଜୁନ ଆସ୍ଥାନ ଏ ଶାସନ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ସୁଭଦ୍ରା ଦେବୀ ଯେତେବେଳେ ଆସିଲେ ନବବୋଧ ବ୍ୟବସ୍ଥାରେ ସୁଭଦ୍ରାଙ୍କ ତେଜ ଏବଂ ଇଏ ଦେଖି ଇଏ
ଆତ୍ମନିର୍ଭର ହେଉଛି ଏବଂ ସୁଭଦ୍ରଙ୍କୁ ରଥରେ ବସି ରଥ ରଖି ନିଜେ ଧ୍ୱଂସ ବିକେଲା ବଳରାମ କେନାରେ ସେ ଅର୍ଜୁନଟା ଧର କହିଲେ ସେ ଭାଇ ଯାଉଛି ଆପଣ ଚାହିଁଲେ ଅର୍ଜୁନ କ'ଣ କୋଟି ଅର୍ଜୁନ ସୃଷ୍ଟି କରିବ କିନ୍ତୁ ଆପଣ ସେ କୃପା କରୁନାହାନ୍ତି ଏଇ ଅର୍ଜୁନ ଏଇ ଯେଉଁ ବଳରାମ ଏଇ ଯେଉଁ ଦୁର୍ଯ୍ୟୋଧନ ଆପଣ ଯାହା କଥା କହୁଛନ୍ତି ସେ ଆପଣଙ୍କୁ କିପରି ଅପମାନିତ କରିଥିଲା ଏବଂ ସେଥିପାଇଁ ଆପଣ ତାକୁ ପଥକୁ ଆଣିବା ପାଇଁ ହସ୍ତିନାପୂର୍ବକ ଆଦାନ ଦେଲେ ଏ ବିଶ୍ୱରଣ ଦେଇକି ପାଣ୍ଡବମାନଙ୍କୁ ମାରୁଥିଲା ଜୀବନ୍ତ ଅବସ୍ଥାରେ ଅଗ୍ନି ସଂଯୋଗ କରି ଯତ୍ନ ଧରିବା କରିବାକୁ ଚାହୁଁଥିଲା ଏସବୁ କଥା ଭାଇ ଆପଣ ବୁଝିଗଲେଣି ଏବଂ ଆପଣଙ୍କ ପାଖରେ କିଛି ଅପରାଧ କିଛିଗୁଡ଼ି ସଦ୍ଭାବକୁ ଆସିବ ଆପଣଙ୍କୁ କୃପା କରିବା ଠିକ ଅଛି ସୁଭଦ୍ରା ଯେତେ ବଳରାମରା ଶୁଣିଲେ ଆରେ କାନା ମୁଁ ତ ରାଗି କରିନି ନ ରହିଲା ତେଣୁ ସମସ୍ତେ ସୁଭଦ୍ରାକୁ ଅର୍ଜୁନ ସହିତ ପରିଣତ କରିବେ ବୋଲି ଭାବିଥାଏ ମୋତେ କାହିଁକି ନ କହିଲ ଲୁଚେଇଥିଲ ଅର୍ଜୁନ କହିଲେ କୃଷ୍ଣ କହିଲେ ଭାଇ ଏଇଟା ସମସ୍ତଙ୍କର ଯିଏ ଅଭିଳା ପିତା ମାତା ତମେ ଆଗରୁ କହିଲେ ସେହିଭଳି ଭୀମଙ୍କର ଦୁର୍ଯ୍ୟୋଧନ ସହିତ ଯୁଦ୍ଧରେ ଗଦା ଯୁଦ୍ଧରେ ଗୋଟେ ନିୟମ ହେଉଛି ଯେ ଜଙ୍ଘକୁ କେହି ମାରିବେ ସେଟା ଅଧର୍ମ କିନ୍ତୁ କେହି କାହାକୁ ପାରୁନାହାନ୍ତି କୋଟିଆ ଦୁର୍ଯ୍ୟୋଧନ ଅଛନ୍ତି ଆଉ ସବୁ ଗଲେଣି ସେ ମାନ ସରୋବର ଲୁଚିଛନ୍ତି ଲକ୍ଷ୍ମୀଦେବୀ ତାଙ୍କର କହିଲେ ଦୁର୍ଯ୍ୟୋଧନ ବହୁତ ଭଲ ହୁଅନ୍ତି ଥିଲା ତାଙ୍କ ଲକ୍ଷ୍ମୀଦେବୀ ତାଙ୍କ ବନ୍ଧେ ରହିଛନ୍ତି ତେଣୁକରି ଭୀମ ଦେଖିଲା ଦୁର୍ଯ୍ୟୋଧନ ମାନେ ତ ଆସୁନାହାନ୍ତି କେମିତି ଲକ୍ଷ୍ମୀଦେବୀ ତାଙ୍କୁ କୃପା କରି ଛାଡ଼ୁନାହାନ୍ତି ତାଙ୍କ ତେଣୁକରି କୃଷ୍ଣ କହିଲେ ତମେ ତାକୁ ଝିଙ୍ଗା ପେଟା ମାଇକିଆ ପେଟା ଏତେ କରିପାରିବ ଇଏ ତ ଯାହାକି ଅଭିଯୋଗ ପାଇଁ ଅତଙ୍କା ଅତି ମାନିଜ୍ୟ କରବା ଅତି ଅଭିମାନୀ ମାନବ ଗୋବିନ୍ଦ ତେଣୁକରି ଯେତେବେଳେ ଭୀମ କହିଲେ ଆରେ ଏପଟେ ସ୍ତ୍ରୀ ଲୋକ ସଦୃଶ ଲୁଚିକି ଅଛି ଲଜାରେ ବୋଲି ସେ ଆଉ କହିପାରନ୍ତି ଯେତେବେଳେ ଗଦା ଯୁଦ୍ଧ ହେଲା କେହି କାହାକୁ ଅଟେଇ ପାରୁନାହାନ୍ତି ଭଗବାନ ଦେଖିଲେ ସର୍ବମଙ୍ଗଳ ଗ୍ରନ୍ଥକି ଛାଡ଼ିଦେଲେ ତୁମାର ଜଗକୁ ଯେମିତି ପକେଇଛନ୍ତି ବଳରାମ ଆସି ପହଞ୍ଚିଗଲେ କାରଣ ବଳରାମଙ୍କର ଗଦା ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଇଏ ଭୀମ ଉଭୟ ସେ କହିଲେ କହିଲେ ଆରେ ଇଏ ଧର୍ମନୀତିର ବିରୁଦ୍ଧ ତେଣୁକରି ମୁଁ ତାକୁ ବର୍ତ୍ତମାନ ମାସ୍ କରୁଛି ଭଗବାନ କହିଲେ ହେ ଦାଙ୍ଗି ଧର୍ମନୀତି ଆପଣ ସେଇ ଧର୍ମନୀତି କେମିତି ରକ୍ଷା କରିଥିଲା ଦୁର୍ଯ୍ୟୋଧନ ବରଂ ଧର୍ମଯୁଦ୍ଧରେ ସେ ହତପ୍ରାଣ ଯୁଦ୍ଧ ବେଦି ପାଇବ ଆପଣଙ୍କ ଏଇଭଳି ଭାବରେ ଲୀଳାରେ କେତେକ ମାନବୀୟ ଲୀଳା ସହିତ ନରଲୀଳା କୃଷ୍ଣଙ୍କର ଯେତେଲା ନରଲୀଳା ହେଉଛି ସର୍ବୋତ୍କୃଷ୍ଟ ଲୀଳା କାରଣ ନରାକୃତି ଦୁର୍ବିଜୟ ଗୁଣଶାଳୀ କୃଷ୍ଣ ଏଇ ବଳରାମ ଜୀବକୁ ପରମାତ୍ମା ରୂପେ ଅଧିଷ୍ଠାନ କରି ଅନ୍ତରରେ କୃଷ୍ଣ କହିଲେ ଜୀବନ ସର୍ବଭୂତା ଜୀବନ ସକ୍ରିୟତା ଅମୃତତ୍ଵ ପ୍ରାପ୍ତ କରାଉଛନ୍ତି ଶୁଣନ୍ତୁ ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ଏହି ବଳରାମ ଚୈତଗୁରୁ ରୂପରେ ଅନ୍ତରରେ ସଦ୍ଗୁରୁ ରୂପେ ନିଜକୁ ପ୍ରକାଶ ଧାମ ସମୟ ପ୍ରକାଶ କିନ୍ତୁ ଭାଇ ଦୁର୍ଭାଗା ଆମେ ତା ସୁଯୋଗ ନେଇପାରୁନୁ କାରଣ ନିତ୍ୟବଦ୍ଧ ଜୀବ ଏ ଜଗତରେ ଯୋଉଟା ପାଗଳାମି ଆମେ ତାକୁ ଭାବୁଛୁ ଏଇଟା ଭଲ କଥା ଯୋଉଟା ଭଲ କଥା ତାକୁ ଭାବୁଛୁ ପାଗଳା ଇଂରାଜୀରେ କହିଲେ ନର୍ମାଲ ଆବ୍ନର୍ମାଲ ଆହାର ଭୟ ନିଦ୍ର ମୈଥୁନ୍ୟ ୟାର ଯେତେ ଆମେ ରାଜକୀୟ ସଂସ୍କରଣ କରିବା ସେ ସେତେ ସାର୍ଥକ ପୁରୁଷ ଭାବେ ହେଇଥିଲା କିନ୍ତୁ ଆତ୍ମାର ବିପର୍ଯ୍ୟୟ ଅର୍ଥାତ୍ ନିଜର ବିପର୍ଯ୍ୟୟ ଏଇଟା ତମେ ବିପର୍ଯ୍ୟୟଟାକୁ ଆମେ ଭାବୁଛୁ ଉନ୍ନତି କଲି ମାୟାଗ୍ରସ୍ତ କିନ୍ତୁ ଯୋଉଟା ଆମର ପ୍ରକୃତ ଉନ୍ନତି ଆତ୍ମକଲ୍ୟାଣକାରକ ଏ କ୍ଷଣଭଙ୍ଗୁର
दुर्दशा स्थिति उधार करके आपको नहीं जीव अनंत जीवन प्राप्त करेब ताकू आम भावे से गोटे आनंद मार्ग कहीं तो माया ये जगत छाती हाथ लिखी शांति सुखर अच्छा इे परमेश्वर कहीपरबू कई कहीपर जो अमेरिका भारतीय युवक मैंने आकर्षित भारतीय अर्थनीति घुषुड़ पड़ा गोटे डरा लगे 300 टा है स्वाधीन पाइबा समय गोटे डर गोटे टा एवं दुरावस्था बर्तन जो अमेरिका कहीं ना पृथ्वी जैसे पेट्रोल व्यवहार हुए अमेरिका खाली एकुटा व्यवहार कर कम तार निज आलास्का देश पेट्रोल भर फुल आगे शोषण शेष पेट्रोल कारण जो जहाँ नक्सा दादागिरी अमेरिका कहते पाकिस्तानी आसतीय सरकार स्थिरच्छेद कर दूसरे बाकी कहीपाल गोटे कमेन्ट भी बाहर फेसबुक अमेरिकन मैंने कौन ये जो उग्रपंथी मान तुम जहाँ तुम हमको आटाक कर आम तुमको आटाक कर ध्वंस कर तुम जी हमको आटाक कर आम तुम निर्मूल कर किंतु भारत कह तुम जब आटाक कर तुम सहित आम क्रिकेट खेल तुम सहित क्रिकेट खेल तुम्हें जोर जार मूलता अमेरिका शतकड़ा 65% तेल पृथ्वी अति विजयोग कारण जोर जार मूलता इराक सत्ता विजय कर अति ध्वंस कर अफगानिस्तान ध्वंस कर दादा कि आठिका शबर जो कम आमर ये कौन ओडा तो इंडिया कि गुना नहीं आमेरिका शबरी जाए तुम दर थे शबरी आने जाऊ शबर भूत ट्रेन नियोग शबरी जाऊ हटात के जहाँ पिला पड़े जो ये कले मद ड्रग्स खाई जहाँ कले आत्मान प्रभु गिरवर विराट गिरवर उत्कल विराम करके पहुंचे मतलब कहीं पान दुकान विभाग पान दुकान दुकान यूरोपे तुम शांति रह क्या गन लाइसेंस ना कि आमेरिका पान खेल दुकान कहीं जुआ जो पाइप ना कथा कथा चल जो दिल्ली टा सब भयंकर जगह था जो रांगा बिला तुम सब जो दिल्ली को कहला समग्र विश्वर सब बड़ बड़ नगरीर आईन दृष्टिकोण तर्जन कहला दिल्ली डीजीपी निरामिष सत्ता अर्थात निरामिष न्यूयॉर्क क्राइम कैपिटल न्यूयॉर्क था क्राइम कैपिटल मैंने अपराधी राजधानी तेनाली जोर जार मूलक था कृषक संघ कृष्ण मन पकड़े कहते भाई कंट कही नव कंट कम दुर्योधन सभ्यति दरकार थी कर्म प्रकट दादू कह बलदेव लीलास बलदेव अभिनंद कौन गुरुदेव विस्तारित बलदेव जीव को नहीं राधारानी पास समर्पित कर से जानती मंजूरी उपाय राधारानी भूमि अनंग मंजूरी क्या एकम्र पुरुष कृष्ण बलवानी पुरुष पुरुष तत्व किंतु राष्ट्रकड़े से जानती जीव को देखते राधारानी चरण
ରାଧାରାଣୀ ସେଠି ଜୀବଗୁତାର ଅଶୁଦ୍ଧ ପ୍ରେମମୟୀ ସେବା ଦେଇଛି ଆଉ ଯିଏ ଗୋପ ଭାବରେ ଥିବ ସେ ଗୋପ ଭାବରେ ମଧ୍ୟ ଭଗବାନଙ୍କର ସେଟା ବିଲାସ ସେଇ ବୃନ୍ଦାବନରେ ଧାମରେ ଆମେ ପ୍ରୟାସ କରୁଛୁ ଯଦି କୃଷ୍ଣ ବୃନ୍ଦାବନ ଚନ୍ଦ୍ର ଜଗନ୍ନାଥ ବଳଦେବ ସୁବଲେଶ୍ୱର ବିଶେଷ କରି ବଳରାମଙ୍କର ବଳଭଦ୍ରଙ୍କର ଯଦି କୃପା ହେବ ଆମେ ଗୋଟେ କିଛି କରିବାକୁ ଚେଷ୍ଟା କରୁ ସେଠି ଆମର ଯେତେ ବର୍ଷ ସେମାନେ ଆସ ନିଜ ଘର ବିଚାରରେ ରୁହ ଯେତେ ଦେଉଛ କିଛି ଅଭାବ କରିବନି ରହିବ ପ୍ରଶାସନଙ୍କର ବୃନ୍ଦାବନ ଚନ୍ଦ୍ର ପ୍ରତି ପ୍ରୟାସ କରୁ ଭୁବନେଶ୍ୱର ସହିତ ବୃନ୍ଦାବନ ବିଷୟ ଅଛି ଭକ୍ତମାନେ ବଡ଼ ଆଗ୍ରହୀ ବଡ଼ ଆଗ୍ରହୀ ଏଥର ଆମେ ଯାଇକି ବଳ ଯାହା କହିଲେ ଆମେ ଚିନ୍ତାର ଭାବ ଚେଷ୍ଟା କରିବୁ ଫୋନ୍ରେ କହିଛନ୍ତି ତେଣୁ ତୁମେ ଟିକେ କହିବ ଟିକେ ବୃନ୍ଦାବନ ଧାମ ଦର୍ଶନ କରିବ ଗୁଡ଼ିମାଟି ଦର୍ଶନ କରିବ ଧାମ ଦର୍ଶନ ତେଣୁକରି ସେଥିପାଇଁ ବଳରାମଙ୍କ କୃପା ବଳରାମଙ୍କ କୃପା ବିନା ବୃନ୍ଦାବନ କେହି ପ୍ରବେଶ କରିପାରିବେ ସ୍ୱୟଂ ଶିବଜୀ ତ ପ୍ରବେଶ କରିଛନ୍ତି ଆମେ ତାର କେମିତି କହୁଛେ ବୃନ୍ଦାବନ ଆମେ ତ୍ୟାଗ କରିବୁ ଆମେ ବୃନ୍ଦାବନ ଯାଇନା ଆମେ ଗୋଡ଼ିମାଟି ଉପରେ ଯାଇଛେ କିନ୍ତୁ ପ୍ରକୃତ ବୃନ୍ଦାବନ ଧାମ ଦର୍ଶନ କରିଛେ ଆମେ ଜଗନ୍ନାଥପୁରୀ ଧାମ ଦର୍ଶନ କରିଛେ ହେରେ ଜଗନ୍ନାଥଙ୍କ ବହୁତ ବୈଶିଷ୍ଟ୍ୟ ଅଛି ଯୋଉଟା ଆଶ୍ଚର୍ଯ୍ୟଜନକ ସିଂହଦ୍ୱାର ଅତିକ୍ରମ କରି ଯାଅ ସମୁଦ୍ର ଗର୍ଜନ ଶୁଣିପାରିବନି ଅତିକ୍ରମ କରି ସମୁଦ୍ର ଗର୍ଜନ ସୁଦର୍ଶନ ଚକ୍ର ବିଘ୍ନି ଚକ୍ର ଯୁଆଡ଼େ ଦେଖ ତମ ସେମିତି ଫେସ୍ କରା ପଡ଼ିଥିଲେ ତମ ସମ୍ମୁଖୀନ ଜଗନ୍ନାଥଙ୍କ ପାଇଁ ଯେ ହୁଏ ସାତଟି କୋଡ଼ିଆରେ ପ୍ରଥମଟା ଉପରେ ସେଟା ତଳୁ ଅଗ୍ନିଶନ କିନ୍ତୁ ପ୍ରଥମଟା ପ୍ରଥମେ ସିଦ୍ଧ ହୁଏ ନାଇଁ ଜଗନ୍ନାଥ ଅବଢା ଆସୁଛି ଏତେ ବଡ଼ ରେଷ୍ଟୁରାଣ୍ଟ ଅଛି ପୃଥିବୀରେ କଣ କେତେ ରେଷ୍ଟୁରାଣ୍ଟ ବୁଡ଼ିଛି ଏତେ ରେଷ୍ଟୁରାଣ୍ଟ ବୁଡ଼ିଛି ସ୍ୱୟଂ ତମେ ଜଗନ୍ନାଥଙ୍କର ଭକ୍ତ ହବ ତା ଦେଖିବ ସ୍ୱୟଂ ଲକ୍ଷ୍ମୀ ଦେବୀ ଆସୁଛନ୍ତି ହଁ ମଞ୍ଚରେ ଚଳୁଛନ୍ତି ସେଠି ଜଗନ୍ନାଥ ସୁଧାର ଛୁଆ ଥିଲୁ ବାଲିରେ ମନ୍ଦିର କରି ଜଗନ୍ନାଥ ବଳଦେବ ସୁଭଦ୍ରା ତିନିଟା କାଚରୁ ସେଠି ପ୍ରକୃତି ଜଗନ୍ନାଥ ବଳଦେବ ସୁଭଦ୍ରା ଆସି ପ୍ରତିଫଳ କରୁଥିଲେ ପିଲାବେଳେ କାରଣ ପିଲାବେଳେ ସରଳ ହୃଦୟ ଥିଲା ବୟସ କରିବା ସହିତ ଭୌତିକ ସମସ୍ୟା ଭୌତିକ ଆକାଂକ୍ଷା ଭୌତିକ ଅଭ୍ୟାସ ମାନ ଅଭିମାନ କେତେ ତ ଆସିଗଲା ସବୁ ଯାହା ଭକ୍ତି ପଥରେ ବାଧକ ତେଣୁକରି ଜାଣିଆ ଶୁଣିଆ ବିଷ ଖାଇନୁ ହରିହରି ବିଫଳ ଜନ୍ମ ସେଥିପାଇଁ ଏ ସବୁକୁ ବିଚାରିତ କରିବେ କିଏ ନା କାହାର କୃପା ନା ନାୟମତ୍ମ ବଳହୀନ ସେଇ ବଳରାମଙ୍କ କୃପା ତାଙ୍କର ନାମ ବଳଭଦ୍ର ତାଙ୍କ ସମସ୍ତ ସମସ୍ତ ମର୍ଯ୍ୟାଦାର ସେ ଗଣପତି ସମସ୍ତ ମର୍ଯ୍ୟାଦା ତାଙ୍କ ନାମ ବଳରାମ କାରଣ ସେ ଅପରିସୀମ ବଳ ଅଧିକାର ତାଙ୍କ ଅଂଶର ଅଂଶର ଅଂଶ ମତ୍ସ୍ୟାବତାର ରୂପରେ ଆସି ଅସୁର ସଂହାର କରି ଆମେ ଚିନ୍ତା କରିପାରିବା ଅନନ୍ତ ଦେବ ରୂପରେ ତାଙ୍କ ମସ୍ତକରେ ଶସ୍ତ୍ର ଗୋଟେ ସୋରିଷ ସଦୃଶ ଭୂଲୋକ ଅବସ୍ଥିତ ଅନନ୍ତ ଗୋଟି ବ୍ରହ୍ମାଣ୍ଡ ତାଙ୍କ ବଳ ଆମେ ଚିନ୍ତା କରିପାରିବା ବଳା ଦେଖି ଅଛୁ ତାଙ୍କ ନା ହଉଛି ବଳରାମ ତାଙ୍କର କୃପା ବଳ ସେ ନିଜକୁ ଗୁରୁ ରୂପେ ବିସ୍ତାରିତ କରନ୍ତି ତାଙ୍କର କୃପା ସେ ଜନ୍ମ ସେଇ ବଳରାମଙ୍କ ଆଜି ହେଉଛି ମଙ୍ଗଳମୟ ଦିବସ ତାଙ୍କ ଦିବ୍ୟ ଶାଶ୍ୱତ ଲୀଳାର ସ୍ମୃତିକୁ ଆମେ ତାଙ୍କର ଜୟ ଶୁଣିବେ ଆଜି ଆମେ କଥା ସମ୍ଭବ କରିବା ଜୟ ପରମ ତତ୍ତ୍ୱ ବଳ ଠାକୁର ରୋହି ନନ୍ଦନ ଦେବଚିରଣ ଭଗବାନ ଶ୍ରୀ ବଳଦେବ କି ଭଗବାନ ଶ୍ରୀ ବଳଦେବଙ୍କର ଶୁଭ ଆବିର୍ଭାବ ତିଥି ମହା ମହୋତ୍ସବ କି ପବିତ୍ର ବଳରାମ ଜୟନ୍ତୀ ମହୋତ୍ସବ କି ଗମା ପୂର୍ଣ୍ଣମୀ କି ରାକ୍ଷୀ ବନ୍ଧନ ଉତ୍ସବ କି ବହୁତ ପ୍ରେମାନନ୍ଦୀ